আমার কথার প্রসঙ্গ লা কৃষ্ণ বিরহরে ব্যতীত গোপী মানকর জীবনর ইন্ধন একমাত্র লা বঞ্চিবার খোরাক লা কেবল কথা অমৃত সে কৃষ্ণকে এত ভাল পাইছেন। প্রশ্ন উঠলা তুমি এত প্রীতি করছ তাঁক বিরহরে তো বঞ্চা কথা নুহে, তার উত্তরে সে আমি তোমার কথার বঞ্চুছু মহারাজ, কেনা ভগবান নাম ভগবান কথা ভগবান ভিতরে অভিন্নতা ভিন্নতা কিছু নুহে, সব একাকার। যে রসিক যে ভাবুক যে সংস্কার হৃদয় যে প্রেমিক কুয়াগলা সে কথার মর্ম বুঝিপারি, যে বাস্তব কৃষ্ণ ভালো পাইছেন সে বুঝিপারে তা কথার কেতে মজা আছে কেতে স্বাদ আছে। এতে কৃষ্ণ বিরহ ব্যতীত বিধুরা সে গোপী মানে যমুনার পুলিনী তটরে মন্দ মন্দ মৃদু মন্দ সমীরণ সে অপরূপ স্বভাব অবলোকন করে কৃষ্ণর সান্নিধ্য লাভ করা কৃষ্ণ দর্শনর লালসা তীব্র তীব্রতর হলা। তাপরে সে নিজকে রোকি পারি ক্রন্দন করি করি গীত গাইছেন যা গোপী গীত কুয়াগাল কালি কুহাই সে কৃষ্ণকর সমস্ত লীলা চিন্তন করছেন। আমার জগতের আমি যা ভালো পাইবা যদি সে আমি দূরে যায় তার কথা তো মন ভিতরে উঙ্কি মারে মন মানস পটে যদি দুভাষিত হুয়ে তার ঝাঁকি তার রূপ তার গুণ তাহলে আমি বেড়ে বেড়ে গুণগুণে গুণগুণাহাট করে আমি তার কথা কীর্তন করে ছুয়াটা এমনি লা স্বামী এমনি লে স্ত্রীটা এমনি লা আর যে যাকে ভালো পায়ে তার কথা নিশ্চয় কীর্তন করিও কলে টিকে হালকা লাগে এই অবিকল কৃষ্ণ সম্বন্ধে এমনি। এথিপাই সে গোপী মানে সমস্ত একত্রিত হয়ে তিনশ কোটি গোপী সেমানক অধীশ্বরী হচ্ছেন আমার স্বামী কিশোরী রাধা রাণী লাডলি মহারাজ বর্ষা নেওয়ালি সমস্ত তাঁকর পরিকর সমস্ত রুদ্ধ মানে কীর্তন করছেন। উদ্দেশ্য লা কৃষ্ণকর সাক্ষাৎকার পাইবে কৃষ্ণ দর্শন লালসা এতে এটি গোটে শিক্ষা মিলে কৃষ্ণ দর্শন পাইবা যদি আমি কিছু ক্রিয়া ক্রিয়মাণ হওয়া তাহলে সেই ফলবতী হয়ে সেমানে মনে পকাউছেন কৃষ্ণকর হাস্য কি প্রকার লা তাঁকর ভঙ্গি কেমতি তাঁকর চালি কি প্রকার তাঁকর চাহণি কি প্রকার তাঁকর হস কি প্রকার প্রতিটা মুহূর্তে কৃষ্ণকর সে মৃদু মন্দ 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 মুসকান তাঁকর কটাক্ষপাত তাঁকর যে নর্ম হাস্য পরিহাস কথোপথন এইসব কিছু তাঁকর মন ভিতরে উঙ্কি মারছি সেই কথা পরস্পর কথোপথন হচ্ছেন। কিছু গোপী মনে পকাই কুচন দেখ শ্যাম সুন্দর তুমি যেত গোচারণ করা যাও না কেন ঠাকুরজি আমার প্রথমে গোচারণ কলে গোসেবা কলে তাপরে স্কুলের পাঠ পড়লে তুমি যেত গোচারণ করা যাও সেই সময় আমি তো যাইপার বনকু বৃন্দাবন তো আমি যাইপার আমি তো গোকুলের ব্রজরে রয়ে থাকি কিন্তু তোমার বিরহরে ব্যতীত আমি দিনসারা এই প্রকার অতিক্রান্ত হয়ে আমার আমি যে কার্যের লিপ্ত রয়েলে মধ্য কিন্তু প্রতি মুহূর্তে তোমারই চিন্তন করিথাও সরকার কেতবে যে সূর্যাস্ত আসে দিবাকর অস্তচলগামী হয়ে যাতে সে সময় বিজ্ঞান আমার রুহেনি আমি যে কণ করু কণ খাও কেমতি সময় অতিবাহিত করি সে কথা আমি বুঝিপারি তবে সে কুচার হে নাথ হে শ্যাম সুন্দর তো বনচারণ কর গোচারণ কর সেই সময় আমার মন ভিতরে গোটে সন্দেহ আসে আশঙ্কা আসে কণ আশঙ্কা তোমার যে সুকমূল পাদপদ বনা চরণ কমল আরে তুমি তো কিছু কঠোর পাড়ি ন তুমি তো চালি চালি যাও জঙ্গলরে বৃন্দারণ্য কণ্ঠকিত বৃন্দাবনরে বৃন্দাবন অরণ্যের অরণ্যাণে কেতে প্রকার কণ্টা কেতে প্রকার কঙ্কড় পথর শিল তৃণাং করে এইসব তোমার তো চালি চাল যাও নিশ্চয় তোমাকে ব্যাঘাত হুতু তোমাকে আঘাত হুত তোম কষ্ট হুতু তেমন আমি সে কষ্ট সই পারি শ্যাম সুন্দর তুমি বন্ধ করে দে সে গোচারণ লীলা এই হচ্ছে প্রীতির পরিভাষা। নলিন সুন্দর নাথ তে পদ চলসিয় প্রজা চারু পশু
चार्यन पशन नलिन सुंदरं नाथते पदं शिलतृणं करिषीदति तिना कलिलतां मन कांत गच्छति। हे कांत, हे नाथ, हे प्राणवल्लभ, हे श्याम सुंदर, तुम्हें तो चलसी यद ब्रजा चार्यन पशन पशन माने गवान गोमाता आदि को चारण करियापाई गोचारण करियापाई जत तुम्हें बनाभिमुख गमन कर सेतले कौन हुए नलिन सुंदरं नाथते पदम। तुम्हारे जो चरण कमल ना नलिन सुंदर, नलिन माने पद्मा, पद्म भी माने स्थल पद्म जो सुखमूल ताठर भी अत्यंत सुखमूल तुम्हारे चरण कमल श्याम सुंदर। इतने सुखमूल चरण कमल द्वारा तुम जो चाली चली जाओ ना गोचरण करो शील तृणां करे सीध ती ती न ए वृंदावन शील तृण अंकुर जैसे कंकड़ अच्छी जैसे कंटा अच्छी से सब तुम तो पदचारण कर चल निश्चित मत आघात हो तो अरे जो चरण कोण को आम बक्षीर धारण करने कष्ट अनुभूत हुए गोपी मैंने कहते तुम चरण कोण एत सुंदर एत सुखमूल ताको आम आम बक्षर भी स्थापन करने संकुचित मन करू कह तुम कष्ट हे यही प्रकार सुखमूल पाद पद तुम कमी कंटकित से ब्रजरी चलुच सरकार तेणु कहते कलता मन कांत गच्छति आम मन ये रोनी तुम पचे पचे धावित हो तेणु हे श्याम सुंदर बस तुम्हें से लीला बंद कर दि। पूर्व श्लोक कही सीतानन प्रेम वीक्षण मान ठाकुर जी रूप वर्णना कर तुमर जो कटाक्षपात प्रेमाशिक्त कटाक्षपात तुमर हस भी मंद मंद मुस्कान हस आ तुमर कथा भी नर्म परिहास मधुर भाषी भाषण आ तुमर चाली भी बड़ा अंका बंका प्रत्येक ठाणी आम को हृदय को मन को पूरा चोरी नहीं सरकार यही परिप्रेक्षी आम मन को कंट्रोल कर पारू मन आमरी अनायत हो जाए कलिलता मन कांत गच्छति। हे कांत तुम साथी साथी आम मन जा शरीर तो आम पड़ रही कि मन आम पाखे ना कौन देख तुम्हें पचारिपे संस्कृत तुम एत प्रीति कहीं करण पचार छलिया तो अरे गोपी मैने तुम मत एत कहीं भल पाच मु तो कहनी तुम मत प्रीति कर मुझे कि तुमको पहले तुम्हें तो कहीन कि तुम जो अंग भंगी प्रदर्शन कर तुम्हें जो प्रकार आमको चाह कटाक्षपा तुमर से मुखर भंगी से बंकीम अधर ये सब आम उद्बोध कर तुम्हें आमको आकर्षित कर पूर्व वर्णना कर भागवत पढ़ी बुझी थे वेणुनाद कह ठाकुर जी वंशीनाद कले जद्वारा गोपी मैंने घर रही पार सब दौड़ी पगड़ी नहीं पड़े सब पगड़ी नहीं पड़े से वंशी जी कि मूर्छन था से वेणुर जे कि निनादित जार गोपी मान हृदकंद प्रवेश कर पूरा तंकर घर द्वार पति सुता नया भ्रतृ बांधवा नति विलंघते अच्छता स्वामी परिवार समस्त स्वजन परिजन आत्मीय सब त्याग कर पगड़ी भाया दौड़ी चलते निशार्ध ठाकुर जी को सान्निध्य करेंगे यही हूँ आम कृष्ण आकर्षण जहाँ को सी भल पाती ना बाए भल पाए सरला तार संसार दशा संसार बुड़बनी कि मन भितर सब गोटे
ଅନୁସନ୍ଧାନ ଭାବ ରହିଥିବ, ଖୋଜୁଥିବ ସେ ଜୀବନବ୍ୟାପି ସବୁବେଳେ ଗୋଟେ ଯେମିତି ଗଞ୍ଜୁଡ଼ି ମାନେ ଗଞ୍ଜେଇ ଖାଇଲେ ସବୁବେଳେ ଝୁମ୍ ହେଇକି ରହିଥାନ୍ତି, ଏ କୃଷ୍ଣ ପ୍ରେମ ବି ସେ ପ୍ରକାର ସବୁବେଳେ ମସଗୁଲ ହେଇକି ଥାନ୍ତି ନଶାରେ, ତାଙ୍କୁ ବୁଝିବାଟା ବଡ଼ କଷ୍ଟ, ବୁଝିପାରିବାନି ତାଙ୍କୁ, ଆମେ ବୁଦ୍ଧି ଦ୍ୱାରା ମାପିପାରିବାନି ସେମାନଙ୍କୁ, ଅନୁଭବୀ ଗୁଣ ହିଁ ଗୁଣକୁ ଚିହ୍ନେ, ସମସ୍ତେ ବୁଝିପାରିବେନି। ଏଥିପାଇଁ କହୁଛନ୍ତି ଦେଖ ଶ୍ୟାମ ସୁନ୍ଦର, ଆମେ ନିଜକୁ ରୋକିପାରିବୁନୁ, ଆମେ ତମର ହସ, ତମର ଚାଲି, ତମର ଭଙ୍ଗୀ, ତମରି ଠାଣି, ତମରି କଥା କେମିତି ଆମେ ନିଜକୁ ସହି କରୁ, ଏ କଥା ଆମେ ସ୍ତ୍ରୀ ଅବଳା ନିରାଶ୍ରୟା, ତମର ଯେଉଁ ଅନାବିଳ ପ୍ରତି ଆମ ପ୍ରତି ତାକୁ ତ ଆମେ ପ୍ରତିହତ କରିପାରୁନୁ। ଦେଖ ତମରି ମିଳନରେ ବି ଦୁଃଖ, ତମରି ବିରହରେ ବି ଦୁଃଖ, ତମେ ତ ସାମ୍ନାରେ ଥାଅ ସେଇଟା ବି ଦୁଃଖ ଆମକୁ, କାରଣ ସାମ୍ନାରେ ଥିଲେ କାହିଁକି ଦୁଃଖ ହୁଏ, କୃଷ୍ଣ ଛଲିଆ କରି କୁହନ୍ତି, ଗୋପୀମାନେ ଯେତେବେଳେ ସବୁ ଛାଡ଼ିକି ପଳେଇଛନ୍ତି, କୃଷ୍ଣ କହୁଛନ୍ତି ତମକୁ ଟିକେ ଲଜ୍ଜା ଲାଗୁନି, ଆରେ ତମେ ସବୁ ବିବାହିତ ନାରୀ ବା ତମ ଘରେ ସବୁ ମର୍ଯ୍ୟାଦା ଭିତରେ ରହିବା କଥା, ତମେମାନେ ମୋ ସହିତ, ମୁଁ ଗୋଟେ ଗୋପ ବାଳକ, ମୋ ସହିତ ସମ୍ବନ୍ଧ କିଛି ନାହିଁ, ମୁଁ ଗୋଟେ ପର ପିଲା, ମୋ ପ୍ରତି ତମେ ଏତେ ଆକର୍ଷିତ ଉଡ଼ି ଆସିଛ, ସମାଜ କ'ଣ କହିବ, ମୋର କ'ଣ ମାନ ମର୍ଯ୍ୟାଦା ନାହିଁ, ଯାଅ ଯାଅ ଘରକୁ ପଳା। ଏଇ ପ୍ରକାର ଛେଲିଆ ବେଣୁନାଥ କରି ଡକେଇକି ଆଣିଲେ, ସବୁ ଛାଡ଼ି ଗଲା ପରେ କହୁଛନ୍ତି ମୋର କ'ଣ ମାନ ମର୍ଯ୍ୟାଦା ନାହିଁ, ଆରେ ବଂଶରେ ମୋ ନାଁରେ କ'ଣ କଳଙ୍କ ଲଗେଇବା ପାଇଁ ଚାଲିଛ, ସବୁ ସୀତା ଘରକୁ ପଳା। ଏଇ କଥାରେ ଯେତେବେଳେ ଶୁଣନ୍ତି ନା ବଡ଼ କଷ୍ଟ ହୁଏ ଆମକୁ, କିନ୍ତୁ ସେ କଷ୍ଟ ଭିତରେ ଆନନ୍ଦ ଥାଏ ଆଜ୍ଞା, ସେ କଷ୍ଟ ଭିତରେ ଆନନ୍ଦ ଥାଏ। ଏଥିପାଇଁ କହୁଛନ୍ତି ତୁମର ମିଳନରେ ବି ଦୁଃଖ ଆଉ ତୁମର ବିଧାରେ ତ ଆହୁରି ଦୁଃଖ, ତେଣୁ ଏ ସଂସାର ବିଧାତା ବୋଧେ ଆମ ଭାଗ୍ୟରେ ଦୁଃଖ ହିଁ ଲେଖିଛି, ତୁମେ ବୋଧେ ପ୍ରକଟ ହେଇଛ ବ୍ରଜରେ ଦୁଃଖ ଦେବା ପାଇଁ, କେବଳ ଆମରିମାନଙ୍କୁ, ବ୍ରହ୍ମାଣ୍ଡରେ ତୁମକୁ ଆଉ କେହି ମିଳିଲେନି, ସାରା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ କେହି ମିଳିଲେନି, କେବଳ ଆମରି ଏ ନିରାଶ୍ରୟ ଅଶିକ୍ଷିତା ଏ ଗୋବର ଗୋଟେ ଗୁଆଲିନୀ ବ୍ରଜଗୋପୀମାନଙ୍କୁ ହିଁ ତୁମେ ତଡ଼ପନା ଦେଉଛ, କଷ୍ଟ ଦେଉଛ, ଦୁଃଖ ଦେଉଛ। ଠିକ୍ ଅଛି, ଯଦି ଆମକୁ ଦୁଃଖ ଦିଏ ତୁମେ ଖୁସିରେ ରହୁଛ, ସଂସଦ ଖୁସିରେ ରହିବ, ଦୁଃଖ ହିଁ ଦରକାର, ଆମକୁ ଦୁଃଖ ଦେଲେ ତୁମେ ଖୁସିରେ ରହିବା ପାଇଁ ଚାହୁଁଛ, ତାହେଲେ ଆମକୁ ଦୁଃଖ ହିଁ ଦରକାର, କାହିଁକିନା ତୁମରି ପ୍ରୀତି ଆମେ ଚାହୁଁ। ଏଇ ହେଉଛି ଘନୀଭୂତ ସମ୍ବନ୍ଧର ପରିଭାଷା। ଆଶଙ୍କା କାହିଁ କରୁଛନ୍ତି, ପୂର୍ବସ୍ୱରୀମାନେ କୁହନ୍ତି, ପୁରୁଣା ଶ୍ଲୋକ ଅଛି, କୁହାଯାଇଛି ଅନିଷ୍ଟ ଆଶଙ୍କା ନିବନ୍ଧ ହୃଦୟାନି ଭବନ୍ତି, ମାନେ ଯିଏ ଯାହାକୁ ଜଗତରେ ପ୍ରୀତି କରେ ସେ ପ୍ରୀତିର ପାତ୍ର ଯଦି ବିଚ୍ଛେଦ ହେଇଥାଏ ତାହେଲେ ତାରି ବିରହରେ ବ୍ୟଥିତ ହେଇ ଅକାରଣରେ ବା କାରଣରେ ତାରି ଅନିଷ୍ଟ ଆଶଙ୍କା କରନ୍ତି ତାର ଆତ୍ମୀୟମାନେ ବନ୍ଧୁମାନେ। ଉଦାହରଣ, ଛୁଆଟା ଯଦି କୁଆଡ଼େ ପଳେଇବ ଫେରିନଥିବ ସନ୍ଧ୍ୟା ସୁଦ୍ଧା, ଭଲେ ସେ ବଡ଼ ବି ହେଇଥାଉ, ବୁଦ୍ଧିମାନ ବି ହେଇଥାଉ, ସବୁକିଛିରେ ଦକ୍ଷତା ଥାଉ, ଯେତେବେଳେ ସେ ଘରକୁ ଫେରିନଥିବ ଟିକେ ସନ୍ଧ୍ୟା ଲେଟ୍ ହେଇଯିବ, ସେତେବେଳେ ମାଆମାନେ ସବୁ ଆଶଙ୍କା କରନ୍ତି କାଳେ କ'ଣ ଅସୁବିଧା ହେଲା କି, ସେମାନେ ଜାଣନ୍ତି ଛୁଆ ସମର୍ଥବାନ, ଜାଣିଲେ ମଧ୍ୟ ମାଆର ଏ ପ୍ରକାର ଅନାବିଳ ବାତ୍ସଲ୍ୟତା ଥାଏ, ସେ ସବୁବେଳେ ଛୁଆ ପ୍ରତି ଚିନ୍ତନ କରେ। ସେମିତି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବି, ପ୍ରେମିକ ପ୍ରେମିକା ସମ୍ବନ୍ଧ ବି, ଜଗତରେ ଯିଏ ଯାହାକୁ ଅନ୍ତର୍ସିତ ପ୍ରୀତି କରେ ବିନା କାରଣରେ ବି ତାର ଆଶଙ୍କା, ତାର ଅନିଷ୍ଟ ଆଶଙ୍କାକୁ ମନ ଭିତରେ ସେମାନେ ଉଦ୍ରେକ କରନ୍ତି ଆଉ ସେଇ ଚିନ୍ତା କରିକି ଦୁଃଖିତ ହେଇଯାନ୍ତି। ଏଇ ହେଉଛି ପ୍ରୀତିର ପରିଭାଷା, ଯିଏ ଯାହାକୁ ପ୍ରୀତି କରେ ଏଇ ପ୍ରକାର ଆଶଙ୍କା ମନ ଭିତରେ ଆସିବ। ଆମ ଜଗତରେ ଆମେ ଦେଖିଛେ ନା, ଆମ ଜଗତରେ ଶରୀର ସହିତ ସମ୍ବନ୍ଧ ଅଛି ସମସ୍ତଙ୍କର, ଏଥିପାଇଁ ଯିଏ ଯାହାକୁ ଭଲ ପାଉଛେ ତାରି ବିଚ୍ଛେଦରେ ସେ କୁଆଡ଼େ ଦୂର ହେଇଗଲେ ତା ବି ସେ ଚିନ୍ତା କରିକି ଦୁଃଖ କରୁଛି, କ'ଣ ହେଇଗଲା କି, କ'ଣ ଅସୁବିଧା ହେଲା କି, ତାଙ୍କୁ କିଏ କ'ଣ ଗାଳି କଲେ କି, କିଏ ପିଟିଲେ କି, କିଏ ମାରିଲେ କି, ଦୁନିଆ ଚିନ୍ତା କରୁଛେ ଆମେ ଅବିକଳ। ଏହି ପ୍ରକାର ହିଁ କୃଷ୍ଣ ସହିତ ସମ୍ବନ୍ଧ ଗୋପୀମାନଙ୍କର ଥିଲା। ଏଥିପାଇଁ ଗୋଟେ କହୁଛନ୍ତି ଅନିଷ୍ଟ ଆଶଙ୍କା ନି ବନ୍ଧୁ ହୃଦୟାନି, ଏମାନଙ୍କୁ ବନ୍ଧୁ କୁହାଯାଏ, ବାସ୍ତବ ବନ୍ଧୁ ଏମାନେ ଯାହାର ବିଚ୍ଛେଦରେ ଯାହାର ବିରହରେ ସତତ ଚିନ୍ତନ କରିଥାନ୍ତି, ଅନିଷ୍ଟ ଆଶଙ୍କା କରନ୍ତି। ଏଥିପାଇଁ ଗୋପୀମାନେ ଏଠି କହୁଛନ୍ତି ହେ ଶ୍ୟାମ ସୁନ୍ଦର, ତମର ଗୋଚରଣ ଲୀଳା ତମେ ବନ୍ଦ କରିଦିଅ, ଆମକୁ ବହୁତ କଷ୍ଟ ଦେଉଛି, କାହିଁକି ନା ଆମେ ନିଜକୁ ଆମେ ଜାଣୁ ତମେ ସମର୍ଥବାନ, ତଥାପି ଆମେ ସହିପାରୁନୁ, ଏତେ ସୁକୋମଳ ସଦୃଶ ତମ ଚରଣ କମଳ, କେମିତି କଷ୍ଟ ସହୁଛ ତମେ, ତେଣୁ ଆମକୁ ଦୁଃଖ ଲାଗୁଛି, ମିଳନରେ ବି ଦୁଃଖ, କାହିଁକିନା ମିଳନରେ ଆମେ ତମ ପାଖକୁ ଯାଇପାରୁନୁ, କେତେବେଳେ ମିଳନ ହୁଏ, ଆମେ ତ ତମେ ତ ଦିନସାରା ଗୋଚାରଣ କର, ଆମେ ତ ବନକୁ ଯାଇପାରିବୁନୁ, ସନ୍ଧ୍ୟା ସମୟରେ ଫେର ସେହି ସମୟରେ ଆମର ସ୍ୱଜନ ପରିଜନ ସ୍ୱାମୀ ଶ୍ୱଶୁର ଦେବର ସମସ୍ତ ଆତ୍ମୀୟ ସମାଜ ଆମ ପାଖରେ ଥାଆନ୍ତି, ଆମେ କି ପ୍ରକାର ନିର୍ଲଜ୍ଜ ଭାବରେ ତମ ସହିତ କଥା ହେଇପାରିବୁ,
ନା ତୁମକୁ ଆଖିକି ଆଖି ମିଳେ ଦେଖିପାରିବ। ତେଣୁ ସମାଜର ଆନିକଟ ସମାଜର ଆକଟ ପ୍ରତିବନ୍ଧକ ଏପଟେ ଦିନସାରା ତୁମର ବିରହ ବିଧାତା ଖାଲି ଦୁଃଖ ଦେବା ପାଇଁ ତୁମକୁ ତିଆରି କରିଛନ୍ତି, ଆମକୁ ଜନ୍ମ ଦେଇଛନ୍ତି। ତେଣୁ ହେ ଶ୍ୟାମ ସୁନ୍ଦର, ଆର କିଛି ସମାଧାନ ନାହିଁ ନା? ଏମାନେ କହୁଛନ୍ତି ଦେଖ, ତୁମ ପାଖକୁ ଗଲେ ବି ଦୁଃଖ ମିଶିପାରୁନୁ, ତୁମଠୁ ଦୂରେ ରହିକି ବି ଦୁଃଖ ଚିନ୍ତା କରିକି ଦୁଃଖ କରୁଛୁ। ଏଥିରେ ଜଣେ ଟୀକାକାର କହିଛନ୍ତି, ଏ ଯେ କୃଷ୍ଣ ପ୍ରେମ ନା ଅଗ୍ନି ସଦୃଶ ଆଜ୍ଞା, କୃଷ୍ଣକୁ ଭଲ ପାଇବା ଅଗ୍ନିକି ପ୍ରୀତି କରିବା। କେତେଜଣ ଭାବିବେ ଭଲ ମହାରାଜ ନିଆଁକୁ ପ୍ରୀତି କରିବା, ଅକୃଷ୍ଣକୁ କାହିଁକି ଭଲ ପାଇବ? ପ୍ରେମ କଥା ବର୍ଣ୍ଣନା କରାଯାଇଛି, ପ୍ରେମ ସତର ଆଖିରେ କର୍ତ୍ତ ନୁହେଁ ଜଗତର ପ୍ରେମ, ମନେ ରଖିଥାନ୍ତୁ। ଜଗତରେ ଯେଉଁ ପ୍ରେମ ଚାଲିଛି ତାକୁ ପ୍ରେମ କୁହାଯାଏନି, ଏ ଶରୀରଗତ ସମ୍ବନ୍ଧ। କୃଷ୍ଣଙ୍କର ପ୍ରେମ ସେ ଆତ୍ମାର ସମ୍ବନ୍ଧ, ଆତ୍ମାର ସମ୍ବନ୍ଧରେ ପ୍ରେମ ପ୍ରତିଷ୍ଠିତ, ଯେଉଁଟା ବିଚ୍ଛେଦରେ ବି ଆନନ୍ଦ। ଶରୀର ସମ୍ବନ୍ଧରେ ଯେଉଁ ଜାଗତିକ ପ୍ରେମ ସୃଷ୍ଟି ହେଇଛି, ଏଇଠି ସ୍ୱାର୍ଥ ନେଇସି, ଏଇଠି ସ୍ୱାର୍ଥ ହାଞ୍ଚ ଆସିଗଲା, ପ୍ରେମର ରୁକାବଟ ବନ୍ଦ ହେଇଗଲା। ଏଠି ଏଇ ଜଗତରେ ଯାହା ବି ଦେଖାଯାଉଛି ପ୍ରେମ, ଆକୁ ପ୍ରେମ କୁହାଯାଏନି, କାମ କୁହାଯାଇଛି। କେତେଥର କୁହାଯାଇଛି ପେଣ୍ଡେଲରେ, ଗୋଲକର ଅପ୍ରାକୃତ ଜଗତର ଯେ ପ୍ରେମ ତାର ବିକୃତ ପ୍ରତିଫଳନ ଜଗତରେ କାମ ରୂପେ ରୂପାନ୍ତରିତ, ଏତେ ପରସ୍ପର ଆକର୍ଷିତ ହେଉଛେ, ସମ୍ବନ୍ଧୀଭୂତ ହେଉଛେ, ଜଣେ ଜଣଙ୍କୁ ପ୍ରୀତି କରୁଛେ, କିନ୍ତୁ ପ୍ରୀତି ସେତେଦିନ ପର୍ଯ୍ୟନ୍ତ ବଳବତ୍ତର ହେବ ଯେଦିନ ପର୍ଯ୍ୟନ୍ତ ତାକୁ ଆମେ କିଛି ପାଉଥିବା, ସ୍ୱାର୍ଥ ପାଉଥିବା। ଯଦି ସେଥିରେ ସ୍ୱାର୍ଥ ଆଞ୍ଚ ଆସିଗଲା, ହାନି ଆସିଗଲା, ତାହେଲେ ଆମର ପ୍ରୀତି ଆମର ପ୍ରେମ ସବୁକିଛି ଅଲଗା ଟ୍ରାକରେ ଗତି କରେ। ଏଇ ହେଉଛି ଜଗତର ପ୍ରେମ ନୁହେଁ, ତାକୁ କାମ କୁହାଯାଇଛି। କିନ୍ତୁ କୃଷ୍ଣ ପ୍ରେମ, ପ୍ରେମ ଶବ୍ଦ କୃଷ୍ଣ ପାଇଁ ଦରକାର, ସେଇଠି ପ୍ରତିଷ୍ଠିତ ପ୍ରେମ ଜଗତ ସେ କୁହାଗଲା। ଏଥିପାଇଁ ଟୀକାକାରମାନେ କହିଛନ୍ତି କୃଷ୍ଣ ପ୍ରେମ ହେଉଛି ଅଗ୍ନି ସଦୃଶ, ଅଗ୍ନି ଯେଇଛି, ଅଗ୍ନି ଯେଇଛି ଗୁଣଧାମ, ନିରନ୍ତର ଅବିରାମ, ପତଙ୍ଗରେ ଅଗ୍ନି ଯେ ଗୁଣଧାମ, ଅବିରଳ ବିରାମ, ପତଙ୍ଗରେ ଆକର୍ଷିୟ ମାରେ, କୃଷ୍ଣ ସେଇ ସେ ଗୁଣ ଗନ, ଆକର୍ଷିୟରେ ମନ, ସମୁଦ୍ରେ ଡୁବାଇ ତାଡ଼ାରେ। ବଙ୍ଗଳା ଗୀତଟା କହିଛନ୍ତି ଅଗ୍ନି ଯେଛେ ଗୁଣଧାମ, ଅଗ୍ନିର ଯେଉଁ ପ୍ରକାର ଗୁଣ, ଅଗ୍ନିର ଗୁଣ କ'ଣ? ସେ ପ୍ରଜ୍ୱଳିତ ହେବ, ତାର ବିକ୍ରମ ପ୍ରକାଶିତ କରିବ, ଅଗ୍ନିଶିଖା ଲିଲିହାନ ଶିଖା ପ୍ରଜ୍ୱଳିତ ହେବ, ସେଥିରେ ସେ କ'ଣ ପତଙ୍ଗରେ ଆକର୍ଷିଆ ମାରେ, ପତଙ୍ଗମାନଙ୍କୁ ଆକର୍ଷଣ କରିବ। ଜଳନଙ୍ଗ ପଦ୍ଧତି ପତଙ୍ଗା, ନିଆଁଟି ଜଳିବ ମାନେ ପତଙ୍ଗମାନେ ଉଡ଼ି ଉଡ଼ି ଆସିବେ ସେଇଠିକି। ଅଗ୍ନିର ଗୁଣ ଏଇଟା, ବିକ୍ରମ ଏଇଟା, ଅଗ୍ନିର ବିକ୍ରମ ହେଉଛି ସେ ଆଲୋକ ପ୍ରକାଶ କରେ, ସେ ଆଲୋକ ପ୍ରତି ଆକର୍ଷିତ ହେଇକି ପକ୍ଷୀମାନେ ଆସନ୍ତି, ଉଡ଼ିକି ମରନ୍ତି। ଏହି ପ୍ରକାର ହେ କୃଷ୍ଣ, ତମେ ବି ତୁମର ଜଗତରେ ଗୁଣ ପ୍ରକାଶ କରିଛ, ତୁମର ରୂପ, ତୁମର ନାମ, ତୁମର ଲୀଳା, ତୁମର ଯେଉଁ ଗୁଣ, ଏସବୁ ଜଗତରେ ଯେଉଁ ଅଦ୍ଭୁତ ଲୀଳା ପ୍ରଦର୍ଶନ କଲ, ଏଇ ଗୁଣକୁ ଶୁଣି ଶୁଣି ସଂସାରରେ କିଛି ଭକ୍ତମାନେ ବି, ଏ ଆମେ ଗୋପୀମାନେ କ'ଣ କରୁଛୁ, ଆକର୍ଷିତ ହେଇଯାଇଛୁ। କାହିଁକିନା ତୁମର ନାମ, ତୁମ ରୂପ, ତୁମ ଗୁଣ, ତୁମ ଲୀଳା ଆମ ମନକୁ ଆକର୍ଷିଆ, ହରେ ମନ କୃଷ୍ଣ ଯେ ଛେ ଗୁଣ ଗାନ, ହେ କୃଷ୍ଣ ତୁମରି ବି ଗୁଣ ବି ଆମମାନଙ୍କର ମନକୁ ହରଣ କରୁଛି, ସମୁଦ୍ରତେ ଡୁବାଇ ତମାରେ, ସମୁଦ୍ରରେ ବିରହ ସମୁଦ୍ରରେ ଆମକୁ ଡୁବେଇକି ମାରୁଛି, ଯେମିତି ଅଗ୍ନି ପତଙ୍ଗକୁ ପୋଡ଼ି ପୋଡ଼ି ମାରୁଛି, ତମେ ବି ଆମକୁ ବିରହ ଅଗ୍ନିରେ ପୁରା ଜାଳି ଜାଳି ମାରୁଛ ଶ୍ୟାମ ସୁନ୍ଦର। ଏଇ ହେଉଛି ତୁମର ପ୍ରେମ, ଆକୁ କିଏ ବୁଝିବ କୁହନ୍ତୁ, କେତେଜଣ ବୁଝିବେ ସଂସାରରେ କୁହନ୍ତୁ? ଖାଇ ପିଇକି ମରୁଛେ ସବୁ ଆମେ ସଂସାର ଦୁଃଖ କାଳି, ଟିକିଏ କିଏ କ'ଣ କହିଲେ ଅଭିମାନ, ଟିକିଏ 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 ସ୍ୱାର୍ଥରେ ଆମେ ତୋଫାନ ସାଇକ୍ଲୋନ ସୃଷ୍ଟି କରୁଛେ, ଝଡ଼ ସୃଷ୍ଟି କରିଦେଉଛେ, ଟିକିଏ ସ୍ୱାର୍ଥରେ ଆଞ୍ଚ ଆସିଲେ ଆମେ କ'ଣ ବୁଝିବା କୃଷ୍ଣୋତ୍ତମ? ତଥାପି ଶୁଣିବା ଦରକାର, କାହିଁକି ନା ଅନୁଭବ କରିବା ଯେ ବାସ୍ତରେ ଏ ଯେ ଗୌଡ଼ୀୟ ଭକ୍ତମାନେ ଯେ କୃଷ୍ଣକୁ କୃଷ୍ଣ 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 ହେଉଛନ୍ତି, ସେ କୃଷ୍ଣଟା କ'ଣ ଟିକିଏ ଶୁଣିଥାନ୍ତୁ, କାହିଁକି ପାଗଳ ଆସି ମୋତେ ଘରଦ୍ୱାର ଛାଡ଼ିକିରି
ଯେତେ ସବୁ ଆସୁଛନ୍ତି ସବୁ ଘର ଦ୍ୱାରା ଛାଡ଼ି କୃଷ୍ଣଙ୍କୁ ଭଲ ପାଉଛନ୍ତି, ତିଳକ ମାଳି କରୁଛନ୍ତି, ମାଛ ମାଂସ ଛାଡ଼ିକିରି, ମଦବ୍ରାନ୍ତି ଛାଡ଼ିକିରି, ତାର କାରଣ ହେଉଛି ଏଥିରେ କିଛି ରହସ୍ୟ ଅଛି ଆଜ୍ଞା। ଏଥିରେ ଗୋଟେ ଏମିତି ଗୋଟେ ଆନନ୍ଦ ମିଳେ ଯେଉଁ ଆନନ୍ଦ ଜଗତର କୌଣସି ବସ୍ତ୍ର ନାହିଁ, କୌଣସି ଦେବାଦେବୀ ପାଖରେ ନାହିଁ, କୌଣସି ବିକଳ୍ପ ସାଧନାର ନାହିଁ। ଏ କୃଷ୍ଣଙ୍କର ସଂସାର ଏତେ ଆନନ୍ଦ ଅଛି, ଏଥିରେ ଯେଉଁ ଡୁବିବା ପାଇଁ ଚାହିଁବ ନା ସେ ସବୁବେଳେ ସତ୍ସଙ୍ଗ କରିବା ଦରକାର। କିନ୍ତୁ ଯେଉଁମାନଙ୍କର ସ୍ୱାର୍ଥ ଥାଏ, ଯେଉଁମାନଙ୍କର କଲ୍ମଶ ହୃଦୟ, ଚିତ୍ତବୃତ୍ତି କଳଙ୍କ ପୁରା କର୍ଦ୍ଦମାକ୍ତ, ସେମାନଙ୍କୁ କିଛି ବୁଝିପାରିବେନି। ଏଥି ହୃଦୟ ପରିଷ୍କାର ଦରକାର, ମନ ପରିଷ୍କାର ଦରକାର, ଅନ୍ତଃକରଣ ପରିଷ୍କାର ହେବ। ଯେତେ କଥାକୁ ଶୁଣିବ, ଯେତେ ପଢ଼ିବ, ଭିତରେ ଡୁବି ଡୁବି ଯିବ, ଭିତରେ ପ୍ରବେଶ କରିବ। କହିଛନ୍ତି ହେ ଶ୍ୟାମସୁନ୍ଦର, ତମ ପ୍ରେମ ତ ଅଗ୍ନି ସଦୃଶ ଭାଇ, ତମକୁ ଯିଏ ପ୍ରୀତି କରିବ ସେ ମରିବ, ତମକୁ ପ୍ରୀତି ନ କଲେ ତ ମରିବ ସଂସାରରେ। କୃଷ୍ଣ ଭୋଜନ ନ କଲା ପର୍ଯ୍ୟନ୍ତ ଆମେ ଜଗତକୁ ଆସୁଥିବୁ ଆଜ୍ଞା, ମନେ ରଖିଥାନ୍ତୁ। ଯେତେଦିନ ପର୍ଯ୍ୟନ୍ତ ଆମେ କୃଷ୍ଣଙ୍କର ଭକ୍ତ ହେଇନେ, କୃଷ୍ଣଙ୍କର ଭୋଜନ କରିନେ, ବାରମ୍ବାର ଜଗତକୁ ଆସିବା, ସଂସାର ଚକ୍ରରେ ଗ୍ରସିତ ହେବା, ଏଇ ଜନ୍ମ ଜରା ମୃତ୍ୟୁ ବ୍ୟାଧି ଚକ୍ରରେ ଗ୍ରସିତ ହେବା, ଏ ଯେଉଁ ଯେତେ ସବୁ ରହିଛି କାମ କ୍ରୋଧ ଲୋଭ ମୋହ ଏସବୁ ଭିତରେ ପଡ଼ି ମରିବା, ପଶୁପକ୍ଷୀ କୀଟପତଙ୍ଗ ହେବା। କିନ୍ତୁ ଥରେ ଯଦି କୃଷ୍ଣ ଭୋଜନ ଯଦି କରିବା, ସେଇଠୁ ଆମର ଜନ୍ମ ଜନ୍ମାନ୍ତର ଯେଉଁ ଶିକୁଳି ଅଛି, ଯେଉଁ ବନ୍ଧନ ଅଛି, ସେ ଟିକେ କୁବୁଳା ହେବ, ତାପରେ ଆମର ମୁକ୍ତିର ଦ୍ୱାର ଉନ୍ମୁକ୍ତ ହେବ। କିନ୍ତୁ ଠିକ୍ ରୂପରେ କରିବା ଦରକାର, ବେଶ ଧାରଣ କରି ତାକୁ ଅପବ୍ୟବହାର କରିବା ଦରକାର ନୁହେଁ। କୃଷ୍ଣ ଭଜନର ଉଦ୍ଦେଶ୍ୟ ହେଉଛି ନିର୍ମଳ ଅନ୍ତଃକରଣରେ କୃଷ୍ଣଙ୍କୁ ଭଲ ପାଇବା। ଭଲେ ଆପଣ ଘରେ ରୁହନ୍ତୁ, ଯେଉଁ ସ୍ଥିତିରେ ଥାଆନ୍ତୁ, ଯଦି କୃଷ୍ଣଙ୍କୁ ଭଲ ପାଇବେ ନା, ଦେଖିବେ ସେ ପ୍ରୀତିରେ କେତେ ଆନନ୍ଦ ଅଛି, ସେଥିରେ କେମିତି ସମାଜର ନିଜ ପରିବାର ନିଜର ମଙ୍ଗଳ ହେଉଛି ଅନୁଭବ କରିପାରେ। ଏଇଟା ପ୍ରାକ୍ଟିକାଲ କରିବା ଦରକାର, କୁହାଯାଏନି ଏଇଟା। ଭଗବାନଙ୍କର ଭଜନ କଲେ ଯେ କ'ଣ ଲାଭ ହେଉଛି ନିଜେ ଅନୁଭବ କରିବା ଦରକାର। ଆଉ ଯେଉଁମାନେ ଭଗବାନଙ୍କ ଭଜନ କରିକି ଝଗଡ଼ା ଝାଟି କରୁଛନ୍ତି, ବୁଝିବାକୁ ପଡ଼େ ତାଙ୍କ ଭଜନ ହିଁ କରୁନାହାନ୍ତି ଆଜ୍ଞା, ସେ କରି ଖାଲି ନାଟକବାଜି କରୁଛନ୍ତି ସେ ବେଶ ଧାରଣ କରି, ତେଣୁ ସେଇଟା ଅଲଗା ପାର୍ଟ, ସେ ପାର୍ଟକୁ ଆମେ ଯିବାନି। କିନ୍ତୁ ଯେଉଁମାନେ ବାସ୍ତବରେ ହରିଭଜନ କରୁଛନ୍ତି, ତାଙ୍କର ବିଚାର, ତାଙ୍କର ଚାଲିଚଳନ, ତାଙ୍କର ଚିନ୍ତନ, ତାଙ୍କର ବୁଦ୍ଧିବୃତ୍ତି, ତାଙ୍କର ବ୍ୟବହାର ସବୁ ବିଲକ୍ଷଣ, ସମାଜରେ ଫୁଟି ବାହାରି ପଡ଼ିବ, ସେମାନେ ଛତୁ ଫୁଟିଲା ଭଳିଆ, ଯେଉଁଟାକୁ ବୁଝିପାରୁଥିବେ ବୁଦ୍ଧିମାନ ଲୋକମାନେ, ଅନ୍ୟମାନେ ବୁଝିପାରିବେନି। ଜାଗତିକ ଦୃଷ୍ଟି କାଲକୁଲେସନ୍ କରିପାରିବାନି ଆମେ, ଗୋଟେ ସାଧୁ ଗୋଟେ ଭକ୍ତ ଗୋଟେ ମହନ୍ତକୁ ବା ଗୋଟେ ବୈଷ୍ଣବକୁ ବୈଷ୍ଣବକୁ। ଗୋପୀମାନେ ସେ କଥା କହୁଛନ୍ତି, ଦେଖ ଶ୍ୟାମ ସୁନ୍ଦର, ତମର ପ୍ରୀତି ଅଗ୍ନିକୁ ପ୍ରୀତି କରିବା ସଦୃଶ, ଅଗ୍ନି ପାଖକୁ ପତଙ୍ଗ ଉଡ଼ି ଉଡ଼ି ଯାଏ, ଲୋଭରେ ଅଗ୍ନି ଆକର୍ଷଣ କରେ। ଏହି ପ୍ରକାର ତମରି କଥା ଶୁଣି ଶୁଣି, ତମରି ନାମ ତମରି ଗୁଣଲୀଳା ଶୁଣି ଶୁଣି ଆମେ ବି ଆକର୍ଷିତ, ଆମ ମନକୁ ତମେ ହରଣ କରିନେଇଛ, ତେଣୁ ଆମେ ଆମ ମନକୁ ତ ଫେରାଇ ପାରୁନୁ, ଆଉ ପୁଡ଼ିକି ମରୁଛୁ ସମୁଦ୍ର, ସମୁଦ୍ର ବୀର ସମୁଦ୍ର ତମେ ଡୁବେଇକି ମରୁଛୁ ଆମେ। ସେତେବେଳେ କୃଷ୍ଣ କହିଲାରେ, ଦେଖ ତମେ ଯଦି ଜାଣିଛ ମୋତେ ପ୍ରୀତି କଲେ ଦୁଃଖ, ତାହେଲେ ମୋତେ ପ୍ରୀତି କାହିଁ କରୁଛ? ଛେଲିଆର କଥା ହିଁ ସେ ପ୍ରକାର, ତମେ ଯଦି ଜାଣିଲ ମୋରି ମିଳନରେ ଦୁଃଖ, ମୋରି ବିଚ୍ଛେଦରେ ଦୁଃଖ, ମୋତେ ମୋ ସହିତ ସମ୍ବନ୍ଧ ରଖିଲେ ତ ମୁଁ ଦୁଃଖ ହେଉଛି, ତାହେଲେ ତମେ ଏ ଦୁଃଖ ପାଇଁ ତମେ ପ୍ରସ୍ତୁତି କାହିଁ ହେଉଛ? ମୋତେ କାହିଁ ଭଲ ପାଉଛ? କାହିଁ ପ୍ରୀତି କରୁଛ? ଦୂରେଇ ଯା ମୋଠୁ। ସେତେବେଳେ ଏମାନେ କହିଲେ, ଆମେ କେମିତି ଦୂରେଇ ଯିବୁ? ବହୁତ ଥର ଭାବିଛୁ ତୁମଠୁ ଦୂରେଇ ଯିବା ପାଇଁ, କିନ୍ତୁ ଦୂରେଇ ଯାଇପାରୁନୁ, ଅସମର୍ଥ। ଆମେ ଶରଣାଗତ ହେଉଛୁ ଶ୍ୟାମ ସୁନ୍ଦର, ଆମ ମନ ଆମ ପାଖରେ ନାହିଁ। ଭଲେ ତମେ ଦୂରେ ରହୁଛ, କିନ୍ତୁ ମନ ଭିତରେ ତମେ ହିଁ ଉଦ୍ଭାସିତ ହେଉଛ। ଶୟନେ ସ୍ୱପ୍ନେ ଜାଗରଣେ ଜଗତରେ ସଂସାର ଯେତେ କର୍ମ କଲେ ମଧ୍ୟ, ଝାଡ଼ୁ ମାରିବା ସମୟରେ, ଦଧି ମନ୍ଥନ କରିବା ସମୟରେ, ରୋଷେଇ କରିବା ସମୟରେ, ସ୍ୱାମୀ ଶ୍ୱଶୁର ଦେବରକୁ ପରିବେଷଣ କରିବା ସମୟରେ, ସାମାଜିକ କ୍ରିୟାକଳାପ କଲା ସମୟରେ, ଦୈନନ୍ଦିନ ବ୍ୟବହାର୍ଯ୍ୟ କର୍ମ ଲିପ୍ତ ରହିଲା ସମୟରେ, ସବୁ ସମୟରେ ତମେ ହିଁ ମାନସପଟରୁ ଉଙ୍କି ମାରୁଛ, ତମେ ତ ହିଁ ମନ ଭିତରେ ଅଛ ସରକାର। ସେ କହିଲା, ଥା ମନ ଭିତରେ ତ ମନରୁ ଦୂର କରିଦେଉନ, ମନରୁ ଦୂର କରିଦିଅ। କହିଲେ କେମିତି କରିବୁ? କାହିଁକିନା ମନ ଆମ କଥା ବାହାରେ, ତମେ ଯେଉଁ ଦିନଠୁ ବଣକୁ ଗଲ ନା ଗୋଚରଣ କରିବା ପାଇଁ, ସେଇ ଦିନରୁ ତମ ପଛେ ପଛେ କଳି ଲତାଙ୍ଗ ମନ କାନ୍ତ ଗଛତି। ହେ ଶ୍ୟାମ ସୁନ୍ଦର, ଆମ ମନ ବି ତମ ପଛେ ପଛେ ଦୌଡ଼ି ଯାଇଛି, ଆମେ ତ ଯାଇପାରିଲୁନୁ, ଆମେ ତ ପଡ଼ିକି ରହିଲୁ, ସମାଜର ବନ୍ଧନ ଭିତରେ ପଡ଼ିକି ରହିଛୁ, ଆମର ସମାଜ ଗୋଟେ ବ୍ୟାରିକେଟ୍ ଅଛି ଏଇଠି, ସମାଜକୁ ଉଲ୍ଲଂଘନ କରିପାରୁନୁ, କିନ୍ତୁ ଆମ ମନକୁ ତମ ପାଖକୁ ଦୌଡ଼ି ଯାଇଛି। ଏଥିରେ ମନ ବର୍ତ୍ତମାନ ତମରି ସରକାର, ଆମର ନୁହେଁ। ଭଲେ ମନ ଆମର ଥିଲା, କିନ୍ତୁ ଆଜିଠୁ ମନ ତମରି ଉପରେ ଅଛି, ତମେ ଯଦି ଚାହିଁବ ତମେ ମନଟାକୁ ଫେରାଇ ଦେଉନ ଆମର, ଯେ ତମର ଏତେ ଦୟା ଆମ ପ୍ରତି, ଯେଉଁ ମନକୁ ତମେ ଆକର୍ଷଣ କରିକି ନେଇଛ, ଚୋରେଇକି ନେଇଛ, ବେଡ଼ନାଦ କରିକି, ତମ ରୂପ ଦେଖି, ତମ ଝାଙ୍କି ଦେଖି, ତମ ଗୁଣ ଲୀଳା ସବୁ ଅଦ୍ଭୁତ ଅସମର୍ଥ,
प्रकाश करी तुम्हें जो मन को आकर्षण करी नहीं चो, से मन तो फेरे दियो, से आमरी संपद आम जानू तुम भी फेरी पार तुम भी नाटुआ छेलिया तुमको भी भल लगे। ठाकुर जी कला अच्छा देख तुम्हें तो जाच प्रीति कले बंधन ये मन एक प्रकार गोटे वस्तु मन भितर जदि आम बेसी प्रीति का करवा तार प्रीति रे आम बांधा पड़ो सीटा गोटे बंध ना शिंकुड़ कहगला आम जब मन भितर बहुत आत्मीय मान को प्रवेश करवा अनेक लोक सहित आम जोड़िया मन भितर प्रियता आत्मीयता देखेबा देखिए से उद्वेग पाइबा कष्ट पाइबाई शोक करवा यहाँ समाज नियम यटा आपको शिकुड़ी कहगला बंधन कहगला तेणु तुम जाशु बंधन मुक्त कहीं मन भितर कहीं प्रीति जमा देख संकल्प विकल्पात्मक मन आम बुद्धिवृत्ति आम निज हाथ में ना श्याम सुंदर आम बहुत चेष्टा करमको भूलिया भूल ही पार नु अरे भूलू केमती कह आम तो सर्वस्व तुमको दवापे प्राण भी दवाप प्रस्तुत किंतु बस मन भितर टे चिंतन कले भल लगे आमको तुम्हारी बचिक अच्छ भले जिते दुख पछे तुम से कथा कहनी कि अनुरोध आम तुम से गोचाल लीला कर तुम जो टिके तुम पाद गोटे कंटा पड़ो ना आम हृदय पूरा विदीर्ण हो जाए तेणु हे श्याम सुंदर आम अनुरोध तुम आ गोचाल लीला करनी बस यही पड़ भले तुम आमको दर्शन न दि तुम आमको कथा न कह आम सहित परिहास न कर कि आम जानव अंत आम श्याम सुंदर घर तो अच्छे शुचे शांति यही प्रकार कृष्ण प्रेम आ गया तेणु कृष्ण को भल पाइले अच्छा ए गोटे कथा कृष्ण प्रेम तो दुख अच्छे कि से दुख भी तो बहुत आनंद अच्छी बुझी पार्थ भजन कर कृष्ण तो दर्शन दिखनी सहजरे अनुभव हूँ कि जो मैंने वास्तव तो भल पाई यथार्थ रूप से संबंधीभूत होती जदि किसी साधन करग कर समय विनियोग कर बुझीपर कृष्ण चिंतन के सुख मिले के आनंद मिले ताक अनेक बुझा दरकार ना निजे बुझा दरकार दुखर कथा ठाकुर जी को कई भल पाद जगत में सुधांग परित्यज्य विषम पिगंती कि मश्चर्जन ए मनुष्य लोक कि मनुष्य मान योकर लोक मान आश्चर्य गति देख अमृत पर अमृत को परित्याग कर विष पान कर अमृत परित्याग कर कृष्ण प्रेम ये प्रकार आज विश्वनाथ पाचाकर आमर कृष्ण को थे जी भल पाइब कृष्ण प्रीतिटा एमती कहु कालकूट विषर गर्व मत खर्व कै प्रथम जब आम श्याम सुंदर भल पाइबा दुख आस बहुत दुख आस कि प्रकार दुख ताक देखिपारे सहित कथाई पारने से आम कथा शुणुना आम सेवा ग्रहण करूना सी कि प्रकार तत्व एक कथा जो मन भितर गभर चिंतन कराया से बहुत दुख आस दुख वर्णना कराई मान ये कष्ट दब जो पीड़ा हम जो बेदना हम से पीड़ाटा को वर्णना कराई कालकूट सर्पर गर्व को खर्व करे माने कालकूट सर्पर गर्व कौन तार विष अच्छी तार प्रबल विष अच्छी से विष अच्छी से खाली फंप हुए कि तार विष भी दंशन कले जी कष्ट हेनी ताठ अत्यधिक कष्ट कृष्ण भल पाइले विधर जो कष्ट हेपर कौन कष्ट जिते जे भल पाया छाड़बनी कृष्ण ही भल पाइब तापर आनंद धारा विचलित हे जिते कृष्ण प्रेम आनंद निर्झरणी प्रवाहित प्रसवित हे से कह अमृतर अमृतत्व से प्रतिहत कर अमृतर अहंकार अमृत गोटे अहंकार थाए मु अमृत मत का लोक बचे अमृतर अहंकार को संकुचित करदेव कृष्ण प्रेम आनंद अच्छी कृष्ण प्रेम जो पीड़ा अच्छी बेदना से कालकूट सर्पर दंशन टू अधिक मर्मांतक सी ताकू जदि सहय करें भजन ही कर कृष्ण ही भले पाइबापर जो आनंद आसो से आनंद कहला जगतर अमृत को मध्य तिरस्कार करद ये आनंद से भाई से कहला वास्तव आनंद आज ताकू सुख कहगला
ଶ୍ରୀ ଆନନ୍ଦ କନ୍ଦ ଭଗବାନଙ୍କର ଚରଣାର ବିନ୍ଦୁର ମକରନ୍ଦର ଗୋଟେ ବୁନ୍ଦା ଯଦି ମିଳିବ ନା ଆମକୁ ଆମ ଜୀବନ ଧନ୍ୟ ହେଇଯିବ। ଏଇଥିପାଇଁ ତ ତମାମ ଦୁନିଆ ପାଗଳ ଆଜି କୃଷ୍ଣ ପ୍ରେମରେ, ସାରା ବିଶ୍ୱ ଆଜି ହରେକୃଷ୍ଣ ମହାମନ୍ତ୍ର ଉଦ୍ଭୁତ ହେଇଛି, ସାରା ବିଶ୍ୱ ଆଜି କୃଷ୍ଣ ଚେତନାର ଉଦ୍ଭୁତ। ଆଜି ତମାମ ଦୁନିଆ ଉଚ୍ଚ ଉଚ୍ଚ ଶିକ୍ଷିତ ମାନଠୁ ଆରମ୍ଭ କରି ପାଶ୍ଚାତ୍ୟ କ'ଣ ସବୁଠି ଏତେ ତାଙ୍କୁ ଭଲ ପାଇବା ଦରକାର। ଆମେ ଆଜି ପର୍ଯ୍ୟନ୍ତ ସଂସାରକୁ ଭଲ ପାଇଛେ, କେତେ ମନରେ ପ୍ରଶ୍ନ ଉଠେ କୃଷ୍ଣ ଭଲ ପାଇଲେ କ'ଣ ଖାଇବାକୁ ଦେବେ କି, କେତେ କହିକି ପକାଇ ପାରନ୍ତି। ପ୍ରାୟ ଲୋକଙ୍କ ବିଚାର ଏ ପ୍ରକାର, କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହିଲେ କ'ଣ ଆମକୁ ଚାଉଳ ଦେଇଦେବେ ନା ଖାଇବାକୁ ଦେଇଦେବେ, ଦେଉଛନ୍ତି ଆଜ୍ଞା ଦେଉଛନ୍ତି, କିଏ ଦେଉ? ଆମେ କ'ଣ ଚାକିରି କରୁଛୁ କି କହୁନାହାନ୍ତି, ପ୍ରାକ୍ଟିକାଲ ଆପଣଙ୍କୁ ଜଣନ୍ତୁ, ଗର୍ବ କରିବା କଥା ନାହିଁ କିନ୍ତୁ କହିବାକୁ ବାଧ୍ୟ। ଆମେ ଆପଣଙ୍କ ଆପଣ ସମ୍ମୁଖରେ ଭିକ ମାଗିରହୁଛୁ, ଆମେ ଦଶ ବର୍ଷ ତଳେ ପନ୍ଦରଶହ ତଳେ ଭିକ୍ଷା କରୁଥିଲୁ ଡୋର୍ ଟୁ ଡୋର୍ ବସିକି, ଆପଣଙ୍କ ସମ୍ମୁଖରେ ଏତେ ବର୍ଷ ଭିତରେ କେତେଟା ବିଲ୍ଡିଂ ଛିଡ଼ା ହେଇଗଲା ଏଠି, ଯେଉଁଟାକି ଆପଣ ଜୀବନସାରା ଚେଷ୍ଟା କଲନ୍ତି, ରିଟାୟାର୍ଡ଼ ହେଲେ ବି ଗୋଟେ ଚାକିରି ବି କର୍ମକ୍ଷେତ୍ରରୁ ଅବସର ନେଲା ପରେ ଜଣେ କରିବା ପାଇଁ ସକ୍ଷମ ହୁଏନି, କିନ୍ତୁ ଗୋଟେ ବାବାଜୀ କପର୍ଦକ୍ଷ ଶୂନ୍ୟ ବିବର୍ଜିତ ସଂସାର ତ୍ୟକ୍ତ ସେ ଖାଲି ଭିକ୍ଷା କରି କରି ଗୋଟେ କରିଦିଏ, କେମିତି ହୁଏ ଆଜ୍ଞା? ଏଇଟା ତାର କାରଣ ହେଉଛି ଭଗବାନ କରନ୍ତି। ଏଇଟା ଦେଖନ୍ତୁ ପ୍ରାକ୍ଟିକାଲ ଦେଖିକି ଅନୁଭବ କରନ୍ତୁ ହେଉଛି କ'ଣ, ଭଗବାନ ପାଇଁ ଶରଣାଗତି କର୍ମ କଲେ ସେ ଯେ ମିରାକଲ ଆଶ୍ଚର୍ଯ୍ୟ ସବୁ କିଛି କରନ୍ତି, ଏଇଟା ଆମେ ଅନୁଭବ କରୁଛୁ। ଏଇ ଅନୁଭବଟା ହିଁ ପରିବେଷଣ କରିବା ପାଇଁ ଭାଗବତ କଥା କୁହାଯାଉଛି, ସତ୍ସଙ୍ଗ କରାହଉଛି, ସବୁ କାର୍ଯ୍ୟକ୍ରମ କରାହଉଛି, ଅନ୍ତ ଦେଖି ଅନୁଭବ କରନ୍ତୁ। ମନ ଭିତରେ ପ୍ରଶ୍ନ ଅଟେ କୁଆଡ଼ୁ ଆସୁଛି କ'ଣ ହେଉଛି, ଦୁନିଆ ପ୍ରଶ୍ନ ଆସେ, କିଏ ଦେଉଛି? ଠିକ ଅଛି, ଆରେ ଦେଉଛନ୍ତି ସେ ହିଁ ଦେଉଛନ୍ତି, କରୁଛନ୍ତି ସେ ହିଁ କରୁଛନ୍ତି, ଏ କୌଣସି ସାରଥି ବାବା ହେଇନି ଯେ ଆମେ ଆମକୁ ଆସିକି ସୁନା ଚେନ୍ ଦେଇଦେଲା କି ଲୁଚେଇକି ଦେଇଦେଲା, ସେ ପ୍ରକାର ନାହିଁ ଆଜ୍ଞା। ଆମେ ଘର ଘର ଯାଉଛୁ, ଦଶ ଟଙ୍କା କୋଡ଼ିଏ ଟଙ୍କା ଗାଳି ଖାଇକି ଆଣୁଛୁ ଆପଣ ଗାଁରେ ଏରିଆରେ, ଦେଖିଥିବା ପ୍ରାକ୍ଟିକାଲ ଏଇଟା ଆ ଭିତରେ କେତେ କଥା ଶୁଣିବାକୁ ମିଳୁଛି, କେତେ କହୁଛନ୍ତି ବାବାଜୀ ମାରି ଛାଟି ନେଇଗଲା, କେତେ କ'ଣ କହୁଛନ୍ତି ବାଡ଼ିଆ ପିଠାଇ ପଳେଇଲେ ସବୁ କ'ଣ, ଏମାନଙ୍କର ଦୁନିଆ ଲୋକର ଦୁନିଆ ମନ୍ତବ୍ୟ, ମାଛ ଯେମିତି ପୋଖରୀରେ ଅଛି କାହାର ଶତ୍ରୁରେ ସମସ୍ତ ନଜର ତା ପାଖରେ, ଏଇ ପ୍ରକାର ଆମ ଭଳିଆ ଦୁର୍ଭାଗ୍ୟ ସାଧୁମାନଙ୍କର ପରିସ୍ଥିତି ମାଟିରେ ଏ ପ୍ରକାର ସମସ୍ତଙ୍କର ଦୃଷ୍ଟିଗୋଚର ହେଇଥିବ, କ୍ଷମା କରିବା ବାଧ୍ୟ, ଦୁଃଖ ଲାଗିଲେ କହୁଛି ଠିକ ନୁହେଁ ଏଇଟା, କିନ୍ତୁ ଅପରାଧ ହେଉଛି। ଆମେ କାହାର ଅମଙ୍ଗଳ କରୁନୁ, ଆମେ ସମସ୍ତେ ନିଜର ଭାବୁଛୁ, ଆମେ ଏଠି ରହୁନୁ ଯେ ନିଜର କିଛି ଆଧିପତ୍ୟ ବିସ୍ତାର କରିବା ପାଇଁ, ନିଜେ କିଛି ନେତାଗିରି କରିବା ପାଇଁ, ନିଜର ଭୋଟ ପାଇବା ପାଇଁ ବା ନିଜର ପରିବାରକୁ ପରିପୋଷଣ କରିବା ପାଇଁ, କିଛି ନାହିଁ ଆମର ଆଜ୍ଞା। ଯିଏ ଆସିଛି ଝୁଲା ବେଗଡ଼ା ଧରି ଖାଲି ପଳେଇବୁ, ଆମେ ଯେତେ ଯାହା କଲେ ସବୁ ଛାଡ଼ିକି ଯିବାକୁ ପଡ଼ିବ, କିନ୍ତୁ ଅନୁଭବ କରନ୍ତୁ ଆରେ ସିଏ ବି ଗୋଟେ ମଣିଷ, ଜୀବନସାରା କଷ୍ଟ ପଡ଼ିଲା କାହା ପାଇଁ କଲା, ତା ପାଇଁ ତ ନାହିଁ, ଏଇଟା ବିଚାର କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟ କଥା ବିଚାରି କରୁନାହାନ୍ତି କି ଲୋକମାନେ, କିଏ କ'ଣ କହିଦେଲା ତା କଥାରେ ଗୁରୁତ୍ୱ ଦେଉଛନ୍ତି, ଏହି ହେଉଛି ଦୁର୍ଭାଗ୍ୟ। ଯଦି ଆମେ ଗୋଟେ ସାଧୁକୁ ଯଦି ପ୍ରୀତି ନ କରିବା, ସନ୍ଥକୁ ବୈଷ୍ଣବକୁ, ତାହେଲେ ଜୀବନର କଲ୍ୟାଣ କେବେ ହେବନି। ଆଉ ସନ୍ଥ ହୃଦୟ ତ ସବୁବେଳେ ସମଦର୍ଶୀ ଆଜ୍ଞା, ଶତ୍ରୁକୁ ସେ ପ୍ରଥମେ ନିଜର ମିତ୍ର କରେ, ତା'ର ଯିଏ ବେଶୀ ଅମଙ୍ଗଳ କରେ ତାକୁ ସେ ପ୍ରଥମେ ଆଲିଙ୍ଗନ କରେ, କାରଣ ସେ ସବୁବେଳେ ଚାହେଁ ତ ସମସ୍ତର ମଙ୍ଗଳ, ତା'ର କୌଣସି ଭେଦଭାବ ନଥାଏ, ସଂକୀର୍ଣ୍ଣତା ନଥାଏ। ଆମର ବୁଦ୍ଧିବୃତ୍ତି ଏ ପ୍ରକାର ଛାଡ଼ନ୍ତୁ, ସେ କଥା ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କର। କୃଷ୍ଣ ପ୍ରେମ ହିଁ ଏ ପ୍ରକାର, କୃଷ୍ଣ ପ୍ରେମ କରନ୍ତୁ ଦୁଃଖ ଆସିବ ଆମେ ଜାଣିଛୁ ଆଜ୍ଞା, ତାଙ୍କୁ ଭଲ ପାଇଲେ ଦୁଃଖ ଆସିବ, ଦୁଃଖ ତ କେତେ ପ୍ରକାର ଆସିବ, ସମାଜରୁ ଆସିବ, ପରିବାରରୁ ଆସିବ, ପାରିପାର୍ଶ୍ୱିକ ପରିପେଷ୍ଟନ ଆମକୁ ଦୁଃଖ ଦେବ, ଆଉ ତାଙ୍କ ପ୍ରେମରେ ହେବି ଦର୍ଶ ଛଲିଆ ତାଙ୍କୁ ଭଲ ପାଉଛୁ, ସେ ବି କିଛି କହୁଛନ୍ତି କି ସେ ବି କିଛି କହୁନାହାନ୍ତି, ପୁରା ଛିଡ଼ା ହେଇଛନ୍ତି ମନ୍ଦମ, ଆମେ ଯେତେ ଦୁଃଖରେ କାନ୍ଦିବା ଯେତେ ଟର୍ଚର ବା ସେତେ ସେ ହସୁଛନ୍ତି କୁଞ୍ଜବେହରୀ ମଦନ ମନ ମାଧବ, ଆମର ତାଙ୍କୁ ହସ ଦେଖିଲେ ମୁଣ୍ଡ ଖରାପ ହୋଇଯାଏ, ବୁଝିବାଟା ବହୁତ କଷ୍ଟ ହେଇଯାଏ ଠାକୁରଙ୍କ ଲୀଳାକୁ, କିନ୍ତୁ ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲେ ବୁଝିପାରିବା ଠାକୁରଜୀଙ୍କର ମଙ୍ଗଳମୟଙ୍କର ବିଧାନ ହିଁ ମଙ୍ଗଳମୟ, ତାଙ୍କ ପଛରେ କିଛି ରହସ୍ୟ ରହିଛି, ଆଉ ସିଏ ଯାହା ବି କରୁଛନ୍ତି ମଙ୍ଗଳ ପାଇଁ କରୁଛନ୍ତି ଏରିଆର ଅଞ୍ଚଳର, କିନ୍ତୁ ଆମେ ଅନୁଭବ କାହିଁ କରିପାରୁନେ, ତାର କାରଣ ହେଉଛି ଆମେ ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରୁନେ। ଭଗବାନଙ୍କର ନାମକୁ ଗୋଲୋକ ପ୍ରେମ ଧନ କୁହାଯାଇଛି, ଗୋଲୋକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ ରତିନା ଜନ୍ମିଲ କେ ନେତାଏ, ସଂସାର ବିଷା ନେଲେ ଦିବାନିଶି ହିଆ ଜଲେ ଯୁଡ଼ା ଏତେ ନା କହିନ ଉପାୟ। ଆଜି କୃଷ୍ଣ ଭଜନ ଯେଉଁ କରୁଛନ୍ତି ଆମେ ଆମେ କରୁଛୁ ଯେଉଁମାନେ, ଏଇଟା ସେତେବେଳେ ଅନୁଭବ ହେବ ସଂସାର ସ୍ଥିତି କି ପ୍ରକାର। ଆମେ ବର୍ତ୍ତମାନ ସଂସାରକୁ ଆମର ଜାଗତିକ ଦୃଷ୍ଟିରେ ଦେଖୁଛେ, ଆମ ବୁଦ୍ଧି ଦ୍ୱାରା ମାପୁଛେ,
କିନ୍ତୁ ଆମର ମାପ ଯୁକ ସବୁକିଛି ଭୁଲ ଆଜ୍ଞା, ଆମର ଦୃଷ୍ଟିକୋଣ ବି ସବୁକିଛି ଭିଜନ ଭୁଲ ହେଇଟା। କେତେବେଳେ ଅନୁଭବ କରିପାରିବା? ଯଦି ଭଗବାନଙ୍କର ଭଜନ କରି ଅନୁଭବ କରିପାରିବା। ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ କୁହାଗଲା, ଗୋଲକ ଯେଉଁ ଭଗବାନଙ୍କ ଧାମ ଅଛି ସେଠି ଗୋଟେ ପ୍ରେମର ଧନ ଅଛି, କେବଳ ହରିନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ହେଉଛି ହରିନାମ ସଂକୀର୍ତ୍ତନ। କଳିଯୁଗର ଏକମାତ୍ର ମହମନ୍ତ୍ର, ଏକମାତ୍ର ମହୋଷ ଦିଏ, ବହୁତ ମନ୍ତ୍ର ଅଛନ୍ତି କିନ୍ତୁ ଆକୁ ହିଁ ସବୁ ଶାସ୍ତ୍ରରେ ସ୍ୱୀକୃତି କରାଯାଇଛି, ଏ ସର୍ ମହୋଷଧି ଆକୁ କହିଲେ ଗୋଲକର ପ୍ରେମ ଧନ। ଏ ପ୍ରେମ ଧନ କୁହାଯାଇଛି। ଧନ କାହିଁ କହିଲା ନା, ଧନ ବିନା ଜଗତରେ ଲୋକ ଦରିଦ୍ରତା ଅନୁଭବ କରୁଛନ୍ତି। ଯଦି କାହା ପାଖରେ ଆମେ ସଂସାର ଦେଖୁଛେ କ'ଣ, ଯଦି କାହା ପାଖରେ ଧନ ଥିବ ତାକୁ ଦାରିଦ୍ରତା ସ୍ପର୍ଶ କରେନି, ଏକ। ଯଦି କାହା ପାଖରେ ଧନ ଥିବ ସମାଜରେ ତାକୁ ଟିକେ ଲୋକ ବାହାବା କରି ତା ପଛରେ ଚାରିଟା ଦଶଟା ଲୋକ ଦୌଡ଼ିବେ, ଏ ସଂସାର ଆମେ ଦେଖୁଛେ ଏଇଟା। କିନ୍ତୁ ଗୋଲକର ପ୍ରେମ ଧନ ହରିନାମକୁ ବି ଧନ କୁହାଗଲା। କାହିଁକି ଧନ କୁହାଗଲେ ନା, ଧନ ନଥିଲେ, ଯାହା ପାଖରେ ଧନ ଯଦି ନଥିବ ସଂସାର ତାକୁ ଆଡ଼ାଖରେ ଚାହେଁନି, ଭିକାରଟା ଦେଲେ ତାକୁ ଚାହିଁବନି, ତାର ଗୁଣକୁ କିଏ ଦେଖନ୍ତିନି। ସଂସାର ରୀତି ଏ ପ୍ରକାର, ଟଙ୍କାର ଦେଖନ୍ତି, ପଇସାର ଦେଖନ୍ତି, ଅପୁଲେନ୍ସ ବୈଭବ ଦେଖନ୍ତି। ସଂସାର ଯେମିତି ଧନର ପ୍ରାଦୁର୍ଭାବ ରହିଛି, ସେହି ପ୍ରକାର ହରିନାମ ସଂକୀର୍ତ୍ତନକୁ ଟୀକାକାର ଗୋଲକର ପ୍ରେମ ଧନ କହିଲେ। ଧନ ନଥିଲେ ଯେମିତି ସଂସାର ଲୋକମାନେ ଦରିଦ୍ର ହେଇଯାନ୍ତି, ଭିକାରୀ ହେଇଯାନ୍ତି, ଚକ୍ଷୁଶୀଳ ହେଇଯାନ୍ତି, ସମାଜ ଚକ୍ଷୁରେ ସେମାନେ ଅବହେଳିତ ହେଇଯାନ୍ତି, ଅବାଞ୍ଛିତ ହେଇଯାନ୍ତି, ଧନ ଥିଲେ ଯେମିତି ସେମାନଙ୍କ ଜାଗତିକ ସୁଖ ତାଙ୍କର କରତଳଗତ ହେଇଥାଏ, ଏହି ପ୍ରକାର ପ୍ରେମ ଧନ ଯଦି ହରିନାମ ଯଦି କାହା ପାଖରେ ନାହିଁ, ସେ ବି ଜଗତରୁ ବଞ୍ଚିତ ହେଇଛି, ଦରିଦ୍ରତାକୁ କୁହାଗଲା। ଭଗବାନଙ୍କ ନାମ ଯିଏ କରୁନି, ଭଗବାନଙ୍କର ଭଜନ ଯିଏ କରୁନି, ଠାକୁରଜୀଙ୍କୁ ଯିଏ ଭଲ ପାଉନି, ତାକୁ ଭିକାରୀଙ୍କୁ ଆଜି ଦରିଦ୍ରତା କୁହାଯାଇଛି। କାହିଁକିନା ଧନ ନଥିଲେ ଦରିଦ୍ର, ଏତେ ଗୋଲକର ପ୍ରେମ ଧନ ଯାହା ପାଖରେ ଅଭାବ ଅଛି ତାକୁ ଦରିଦ୍ର କୁହାଯିବ, ସେ ସମାଜରେ ଅବହେଳିତ କୁହାଯାଇଛି। ଆଉ ଗୋଲକର ପ୍ରେମ ଧନ ହରିନାମ ଯିଏ ସବୁବେଳେ କରେ, ହରିଭଜନ ଯିଏ ସବୁବେଳେ କରନ୍ତି, ତାଙ୍କର କ'ଣ ଥାଏ, ତାଙ୍କୁ ଭଗବାନ ସବୁବେଳେ ଭଲ ସ୍ଥିତିରେ ରଖନ୍ତି, ତାଙ୍କୁ ସୁଖ ବି ଦିଅନ୍ତି, ସମ୍ମାନ ଆସେ ତାଙ୍କୁ ମିଳେ, ଧୀରେ ଧୀରେ ସମୟ ଅନୁପାତରେ ସେମାନେ ଧୀରେ ଧୀରେ ପ୍ରତିଷ୍ଠିତ ହୁଅନ୍ତି। ଏଥିପାଇଁ କହିଲା ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ଆଉ ଜଗତର ଧନ ହଜିଯିବାର ବହୁତ ସମ୍ଭାବନା ଅଛି ଆଜ୍ଞା, ଆମେ ଜୀବନବ୍ୟାପୀ ସାହିତ୍ୟକୁ ରଖିଥିବା, କେତେ ଟଙ୍କା କ'ଣ ରଖିଥିବା, ଯେମିତି ଆମର ସରକାର କ'ଣ କଲେ, ନୋଟବନ୍ଦୀ କରିଲେ ସବୁ ଯାହା ପଡ଼ିଗଲା, କୁଆଡ଼େ ସବୁ ଗଡ଼ବଡ଼ ହେଇଗଲା ସବୁ, ଏଇ ପ୍ରକାର ଗୋଟେ ବେଳେବେଳେ ଦୁର୍ବିପାକ ଆସେ, ଜୀବନବ୍ୟାପୀ ସଂଘର୍ଷ କରି ଟଙ୍କା ଠୁଳ ରଖିଥିବା, କିଏ ଚୋରି ନେଇଯିବ, କିଏ ଅଗ୍ନିଶମ ହେଇଯିବ, କି ବ୍ୟାଙ୍କ ସିଜ୍ ହେଇଯିବ, କ'ଣ ହେଇଯିବ, ଏ ଧନ ନଷ୍ଟ ହେବାର 100% ଗ୍ୟାରେଣ୍ଟି, ଶତକଡ଼ା 100% ଏଇ ଧନ ନଷ୍ଟ ହୁଏ। କିନ୍ତୁ ହରିନାମ ଧନ ନଷ୍ଟ ହେଲେ ତ କିଏ ଚୋରି ନେଇପାରିବନି, ସେ ନିଜସ୍ୱ ଫଣ୍ଡ, ସେଇଟା ଗଚ୍ଛିତ ସମ୍ପତ୍ତି କୁହାଗଲା। କେହି ନେବେନି ଆଜ୍ଞା, ଆମେ ଯଦି ହରିଭଜନ କରିବା ଆମ ପାଖରୁ କେହି ନା, ଆମର ଧନ ଯଦି ଅଛି, ଆମ ବାପା ଆମ ପୁଅ ଆମ ବୋହୂ ଆମ ଝିଅ ଆମ ସ୍ତ୍ରୀ ଆମ ଭାଇମାନେ ମାଗିକି ନେବେ, ନ ମାଗିଲେ ବାଡ଼େଇକି ନେବେ, ନ ଶୁଣିଲେ କେସ୍ କୋର୍ଟକୁ ଟାଣିକି ନେବେ, ଆମ ଧନ ଆମ ପାଖକୁ ସବୁବେଳେ ଛିନ୍ନ ହେବ, ଏ ଜଗତର ଧନର କ୍ରିୟା ଏ ପ୍ରକାର। କିନ୍ତୁ କିଛି ହରିଭଜନ କରୁଥିବା ହରିନାମ କରୁଥିବା ତାହେଲେ ତାକୁ କେହି ନେଇପାରିବେନି, ମନେ ରଖିଥାନ୍ତି। ଏଇଟା ନିଜସ୍ୱ ହେଲେ ମଧ୍ୟ ପରିବାର ବି କଲ୍ୟାଣ ହେଇଥାଏ। ଯଦି ପରିବାର ଭିତରେ ଜଣେ ଯଦି କୃଷ୍ଣଙ୍କୁ ଭଲ ପାଇବ, ପ୍ରକୃତିର ଅନ୍ତରେ ପ୍ରୀତି କରିବ ଠାକୁରଜୀଙ୍କୁ, ତାଙ୍କରି ଚିନ୍ତନ କରୁଥିବ, ଦେଖିବେ ଧୀରେ ଧୀରେ ସେ ତାହାରି ପ୍ରଭାବରେ ତା ପରିବାର ବି ଆର୍ଥିକ କ'ଣ, ସମାଜ ସବୁ କ୍ଷେତ୍ରରେ ସ୍ୱଚ୍ଛଳତା ଆସିଯିବ ତା'ର ପାରମାର୍ଥିକ କ'ଣ। ଅବଶ୍ୟ ସମୟ ଅନୁପାତରେ ଧୀରେ ଧୀରେ ସଂସ୍କାର ବି ଆବଶ୍ୟକତା ରହିଛି। ଏଇଥିପାଇଁ କହିଲା ରତିନା ଜନ୍ମିଲ କେନ ଥାଏ, ଏତେ ସୁନ୍ଦର ଧନ ହରିନାମ ସଂକୀର୍ତ୍ତନ କୃଷ୍ଣ ଭଜନ, ସେଥିରେ ମୋର ରତି କାହିଁକି ଜନ୍ମଲି, ରତି ଆସୁନି ନା, ମୋର ପ୍ରୀତି ଆସୁନି ନା, କାହିଁକିନା ସଂସାର ବିଷାଣୁଲେ ଦିବାନିଶି ହିଆ ଜଲେ ଯୋଡ଼ାଇ ତେ ନା କହିନ ଉପାୟ। ଏଇ ଯେ ସଂସାର, ଆମେ ଯେ ସଂସାର ତ ବହୁତ ଭଲ ପାଉଛେ ନା, ଶୁଣନ୍ତୁ ଆଗରୁ କହିଦେଉଛି, ଭାବିବେନି ଯେ ମହାରତ ସଂସାର ଛଡ଼ା ବାବା ଯିବେ ସଂସାର ଗାଳି କରୁଛନ୍ତି, କହିବେନି, ଯେଉଁଟା ସତ ସେଇଟା ହିଁ ସତ, ଯେଉଁଟା ସିଦ୍ଧାନ୍ତ ସେଇଟା ହିଁ ସିଦ୍ଧାନ୍ତ, ପଛରେ ଗାଳି କରନ୍ତୁ ଦୁଃଖ ନାହିଁ, ସାମ୍ନାରେ ଗାଳି କରନ୍ତୁ ଆଶୀର୍ବାଦ ଭାବି, କିନ୍ତୁ ସିଦ୍ଧାନ୍ତ କୁହାଯାଇଛି ସଂସାର ଧାବା ନେଳେ ଦିବାନୀ ସେ ଇଆ ଜାଳେ, ସଂସାର ବିଷା ନେଳେ, ସଂସାରକୁ ବିଷ ବି କୁହାଯାଇଛି, ଅନଳି ବି କୁହାଯାଇଛି, ସଂସାର ବିଷ ବି ଅଛି ଅଗ୍ନି ବି ଅଛି, କେମିତି ଗୋଟେ ଲୋକକୁ ଯଦି ବିଷ ପାନ କରେଇଦେବା କ'ଣ ମରିଯିବ ସେ, ତାକୁ ଗରଳ ପାନ କରେଇ ତାକୁ ନେଇ ଲିଲିଆନ ଅଗ୍ନି ଶିଖାର ପ୍ରଜ୍ୱଳିତ ଅଗ୍ନି ତାକୁ
ଫୋପାଡ଼ ଦେବା, ନିଆଁ ଜଳୁଥିବ ତା ଭିତରେ ଫୋପାଡ଼ ଦେବା ତାକୁ, ଏକରେ ତାକୁ ବିଷ ପାଇଦେବା, ତାପରେ ନିଆଁ ଭିତରେ ଫୋପାଡ଼ ଦେବା, ତା ଅବସ୍ଥା କ'ଣ ହେବ? କ'ଣ ହେବ? କିଛି ରହିବନି, ମରିଯିବ, ବିଷ ତ ପାଇଲେ ମରିଯିବ, କାଳେ ବିଷ ବିଷ ପାନ କଲେ ବଞ୍ଚିବା ପରେ ଡକ୍ଟର ପାଖକୁ ନେଇଯାଇ ପାରନ୍ତି, ଝଡ଼ ପକେଇ କରିଦେଇପାରନ୍ତି, କିନ୍ତୁ ବିଷ ପାନ କରିବା ପରେ ନିଆଁରେ ଫୋପାଡ଼ ଯିବ ତା ଅବସ୍ଥା ଯେମିତି ସଂସାର କ୍ରିୟା ସେ ପ୍ରକାର ଆଜ୍ଞା ମନେ ରଖିଥାନ୍ତି। ବଡ଼ କଟରପନ୍ଥୀ କଥା ଏଇଟା, ଅବଶ୍ୟ ଭଲ ଲାଗିବନି, ତଥାପି ଚିନ୍ତନ କଲେ ଆନନ୍ଦ ଆସିବ। ସଂସାର ବାସ୍ତବ ଯେଉଁ ମାନେ ପ୍ରକୃତ ରୂପଟା ବର୍ଣ୍ଣନା କରିଛି ଶାସ୍ତ୍ରରେ, ସଂସାର ବିଷାନଳେ, ସଂସାରରେ ବିଷ ଅଛି ଅନଳ ଅଛି। ପ୍ରଶ୍ନ ଉଠିବ, ଯଦି ସଂସାରରେ ବିଷ ଅଛି ଅନଳ ଅଛି ଆମେ ବୁଝିପାରୁନେ କାହିଁକି? ପ୍ରଶ୍ନ ଜଣେ କରିପାରିବ, ଆମେ ଅନୁଭବ କାହିଁ କରୁନେ? ଆମେ ତ ବହୁତ ଖାଉଛୁ ପିଉଛୁ, ମସ୍ତି ଅଛୁ ନା, ଟଙ୍କା ଅର୍ଜନ କରୁଛୁ, ଆମେ ବଢ଼ିଆ ଗାଡ଼ି ଘୋଡ଼ା କରୁଛୁ, ବିଲ୍ଡିଂ କରୁଛୁ, ସୁଟ୍ ବୁଟ୍ ପିନ୍ଧୁଛୁ, ବଢ଼ିଆ ଆମେ ଚାକଚାକି ଖାଉଛୁ, ସବୁ ଚାଟ୍ ଗୁପ୍ଚୁପ୍ ଖାଉଛୁ, ମସ୍ତିରେ ଅଛୁ ମହାରା। ଆପଣ କହିଦେ ସଂସାରରେ ବିଷ ଅଛି ଅନଳ ଅଛି ଆମେ କେମିତି ବୁଝିବୁ? ଏକ୍ଜାକ୍ଟଲି, ପ୍ରଶ୍ନ ଯୁକ୍ତି ସଙ୍ଗତ। ତାର ଉତ୍ତର ଦେଉଛନ୍ତି, ସାପ ପାଖରେ ବିଷ ଅଛି ନା ନାହିଁ? ଅଛି ନା, ସାପ ପାଖରେ ବିଷ ଅଛି। ବିଷ ଅଛି ବୋଲି କ'ଣ ସେ ବୁଲୁନି ନା ଚାଲୁନି? ବୁଲୁଛି ନା, ସେ ବି ସଂସାର କରୁଛି ନା, ସେ ବି ପୁରା ଉଡ଼ୁଛି ପୁରା ଆକାଶରେ, ସେ ବି ତାର ପରିବାର ତାର ବି ମେଣ୍ଟେନାନ୍ସ କରୁଛି। ଅଗ୍ନି ଭିତରେ ଏ ଗଛ ଭିତରେ ଅଗ୍ନି ଅଛି କି ନାହିଁ? ବୃକ୍ଷ ଭିତରେ ଅଗ୍ନି ଅଛି? ପାଠ ମନେ ପକାନ୍ତୁ, ଯେତେବେଳେ ଅଗ୍ନିର ମାନେ ଅଗ୍ନିର ବ୍ୟବହାର ମଣିଷ ଶିଖିଲା ଆଦିମ ସଭ୍ୟତାରେ, ନିୟମ ଡାଟଲ ଷ୍ଟେଜରେ କାଠ କାଠ ସଂଘର୍ଷ ହେଲା, ଅଗ୍ନି ଶିଖିଲା ତାର ତ ଅଗ୍ନି, ବୃକ୍ଷ ଭିତରେ ଅଗ୍ନି ରହିଛି ସର୍ବବିଦିତ, କିନ୍ତୁ ବୃକ୍ଷ ତାକୁ ଅନୁଭବ କରିପାରୁନି। ସାପ ତା ଭିତରେ ବିଷ ଅଛି ସେ ଅନୁଭବ କରିପାରିନି, ବୃକ୍ଷ ତା ଭିତରେ ଅଗ୍ନି ଅଛି ତାକୁ ଅନୁଭବ କରିପାରିନି, ତଥାପି ବୃକ୍ଷ ପଲ୍ଲବିତ ହେଉଛି, ପୁଷ୍ପିତ ହେଉଛି, ଫଳବନ୍ତୀ ହେଉଛି, ସେ ବି ସମୀରଣରେ ପୁରା ଦୁର୍ଲ୍ୟମାନ ହେଉଛି, ସେ ବି ଆନନ୍ଦରେ ହଲୁଛି। ସେ ସଂସାରରେ ବିଷ ଅଛି ଅନଳ ଅଛି ସେତେବେଳେ ଆମେ ଅନୁଭବ କରିପାରିବା। କୁହାଯାଇଛି ସାପ ଭିତରେ ବିଷ ଅଛି ସେ ବି ବୁଝିପାରେନି, ଅଗ୍ନି ଭିତରେ ବୃକ୍ଷ ଭିତରେ ଅଗ୍ନି ଅଛି ସେ ବି ଜାଣିପାରେନି, ତଥାପି ସାପ ତାର ସଂସାର ଭିତରେ ଡୁବି ଆନନ୍ଦରେ ମସ୍ତି ରହୁଛି, ଗଛ ବି ପଲ୍ଲବିତ ପୁଷ୍ପିତ ହେଉଛି। ସେହି ପ୍ରକାର ସଂସାର ଭିତରେ ବିଷ ବି ଅଛି ଅନଳ ଅଛି ଆମେ ବୁଝିପାରୁନି, ଆମେ ଆମର ସଂସାର ନେଇ ମସ୍ତିରେ ଅଛେ। ଏଇ ହେଉଛି ଆମର ବର୍ତ୍ତମାନଙ୍କ ସାମ୍ପ୍ରତିକ ପରିବେଶ ସ୍ଥିତି। ଆଉ ତାକୁ ବୁଝିବା କେମିତି? ଯଦି ସତ୍ସଙ୍ଗ କରିବେ, ଯଦି ଶରଣାଗତ ହେବେ, ଯଦି ଏ ପ୍ରକାର ଭାଗବତ କଥା ଶ୍ରବଣ କରିବେ, ଯଦି ହରିନାମ କରିବେ, ତାହେଲେ ବୁଝିପାରିବେ ବାସ୍ତୁରେ ଯେଉଁ ସଂସାରକୁ ଆମେ ଚାବୁଡ଼ିକି ଧରିଛେ, ଯାହାକୁ ଅତି ନିଜର ବି ଭାବିଛେ, ସେ ଭିତରେ ଭାଇ ବିଷ ବି ଅଛି ଅନଳ ବି ଅଛି। କେତେ ପ୍ରଶ୍ନ କରନ୍ତି, ମହାରାଜ ସାପ ଭିତରେ ମଣି ବି ଅଛି? ଆପଣ ତ କହିଲେ ସାପ ଭିତରେ ବିଷ ଅଛି, ସାପ ଭିତରେ କ'ଣ ମଣି ନାହିଁ କି? ମଣି ବି ଅଛି, ସଂସାର ଭିତରେ ଅମୃତ ଅଛି, ସଂସାର ଭିତରେ ଅମୃତ ଅଛି, କିନ୍ତୁ ନା ଆମେ ଅମୃତ ବୁଝିପାରୁଛେ ନା ସେ ବିଷକୁ ଅନୁଭବ କରିପାରୁଛେ, ଆମେ ତ ଖାଲି ବାହାରେ ବାହାରେ ଭାସୁଛେ। ଏଥିପାଇଁ କୁହାଗଲା, ସଂସାର ବିଷା ନେଲେ ଦିବାନିଶି ହିଆ ଜଳେ, ଦିବାନିଶି ଦିନ ରାତ୍ରି ହିଆ ମାନେ ଶରୀର ଖାଲି ଜଳୁଛି। ଗୋଟେ ଲୋକକୁ ଯଦି ବିଷ ପାନ କରି ତାକୁ ଅଗ୍ନିରେ ଫୋପାଡ଼ି ଦେଲେ, ତାର ଅବସ୍ଥା ଯେଉଁ ପ୍ରକାର ଦୟନୀୟ ଅବସ୍ଥା, ମର୍ମାନ୍ତକ ଅବସ୍ଥା, ଆସନ ପ୍ରଶ୍ନ ମୃତ୍ୟୁ ସହିତ ସଂଘର୍ଷରତ ଯେଉଁ ପ୍ରକାର, ସେହି ପ୍ରକାର ସଂସାରରେ ବି ଯେଉଁମାନେ ଆମେ ଅଛେ କର୍ମକ୍ଷେତ୍ରରେ, ଯେଉଁ ବି କ୍ଷେତ୍ରରେ ରହୁଛେ, ହରିଭଜନ ଯେଉଁମାନେ କରୁନାହାନ୍ତି ତାଙ୍କ ଅବସ୍ଥା ସେମିତି ଆଜ୍ଞା। କିନ୍ତୁ ହରିଭଜନ ଯଦି କରିବା, ସତ୍ସଙ୍ଗ କରିବା, ଯଦି କିଛି ଭଗବାନ ଶରଣାଗତ ହେବା, ପ୍ରତ୍ୟେକ ପ୍ରତ୍ୟେକ ଯଦି ଭଗବତ ଚିନ୍ତନରେ ରହିବା, ସକାଳୁ ସନ୍ଧ୍ୟାରେ ଭଗବାନଙ୍କର ଉପାସନା ଆରାଧନା କରିବା, ଗୀତା ଭାଗବତ ରାମାୟଣ ଆଦି ପାଠ କରିବା, ଏହି ପ୍ରକାର ଯଦି ତୀର୍ଥ ପର୍ଯ୍ୟଟନ କରିବା, ଏହି ପ୍ରକାର କିଛି ପାରମାର୍ଥୀ ଅଙ୍ଗ ଯଦି ଯାଜନ କରିବା, ତୁଳସୀରେ ଜଳସେଚନ, ସୂର୍ଯ୍ୟ ନମସ୍କାର, ଯେତେ ସବୁ ବିଧାନ ରଖାଯାଇଛି, ଏସବୁ ଯଦି ଆମେ କିଛି କରୁଥିବା, ତାହେଲେ ଧୀରେ ଧୀରେ ଅନୁଭବ କରିପାରିବା ସଂସାରରେ ବାସ୍ତବରେ କଷ୍ଟ ଦୁଃଖ ଅଛି, ବିଷ ଅଛି, ଅନଳ ଅଛି, ଏଥିରୁ ଉଦ୍ଧାର ହେବା କେମିତି, ସେଥିପାଇଁ ରାସ୍ତା ଖୋଜିବା ପାଇଁ ଅନୁଭବ ହେବ। କିନ୍ତୁ ଯେଉଁମାନେ ଏ କଥା ବୁଝନ୍ତିନି, କିଛି ଏ ଧର୍ମ ଧର୍ମର ଧାରେ ମାନନ୍ତିନି, ସେମାନେ ସାପ ଯେମିତି ଜାଣିପାରିନି ତାର ଅମୃତ ଅଛି, ବିଷ ଅଛି, ବୃକ୍ଷ ଜାଣିପାରିନି ତା ଭିତରେ ଅଗ୍ନି ଅଛି, ସେହି ପ୍ରକାର ସେମାନେ ବାହ୍ୟ ଚାକଚକି ଚକଚକରେ ଡୁବିକି ମରନ୍ତି, ତାଙ୍କ ଜୀବନ ଦୁର୍ବିଷ ହେଇଯାଏ। ଏଥିପାଇଁ କୁହାଗଲା, ସଂସାର ବିଷା ନେଲେ ଦିବାନୀ ସି ହିଆ ଦେଲେ, ଯୋଡ଼ାଇତେ ନା କହିନ ଉପାୟ। ହେ ମହାରାଜ, ମୁଁ ଜାଣିଛି ଏଥିରେ ଯୋଡ଼ାଇତେ ନା କହିନ ଉପାୟ, ଏଠାରୁ କେମିତି ଉଦ୍ଧାରେ ମୁଁ ଉପାୟ କରିପାରୁନି। ତାର କାରଣ ହେଉଛି ଆମେ ହରିଭଜନ କରୁନେ। ଏ ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ ହେଉଛି ଆମର ପ୍ରକୃତ ସ୍ଥିତିଟାକୁ ଉପଲବ୍ଧି କରିବା, ଆମେ କେଉଁ ସ୍ଥିତିରେ ରହିଛେ, ଜଗତ କେତେ ଦିନ ପାଇଁ ଆସିଛେ କୁହନ୍ତୁ,
ମରିବା ଦିନା ଦିନେ ଦିନା ଦିନେ ମରିବା ହେଇପାରେ କାଲି ସକାଳୁ ହେଇପାରେ ଏଇଟା ବି ଜାଣିଛେ ସାଥିରେ କେହି ଯିବେନି ସବୁ ଜାଣି ମଧ୍ୟ ଆମେ ଭଗବାନଙ୍କର ଏଇ ପ୍ରକାର ମାଧବ ତୟା ଲୀଳା ବଡ଼ ବିଚିତ୍ର ଆମେ ସବୁ ଭିତରେ ଉଲଝନ ହେଇକି ରହିଛେ ଅବାସ୍ତବକୁ ବାସ୍ତବ ମନେ କରୁଛେ ଅପ୍ରିୟକୁ ପ୍ରିୟ ମନେ କରୁଛେ ଅଳି କୁକାକୁ ବାସ୍ତବତା ଭାବିଛେ ଏଇ ହେଉଛି ଆମର ଭଲେ ନିଜକୁ ଯେତେ ଆମେ ସୁଶିକ୍ଷିତ ସୁମାର୍ଜିତ ମନେ କରିପାରିବା ଯେତେ ଚତୁର ମନେ କରିପାରୁ କିନ୍ତୁ ବାସ୍ତବ ଆମେ ଚତୁର ନୁହେଁ ଆମ ଭଳିଆ ମୂର୍ଖ କେହି ନାହିଁ ଆଜ୍ଞା କାହିଁକିନା ଆମେ ଯାହା କରିବା କଥା ତାହା କରିପାରୁନେ ଏଥିପାଇଁ କୁହାଗଲା କାଲି କୁହାହେଇଥିଲା ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ଜୀବନର ମାନଦଣ୍ଡ ତିଆରି କରିବା ଦରକାର ସେ ଜୀବନକୁ ଭୁଷିଡ଼ି ବୋଲି ସେ ସୌଦ ଦେବେ ଧାର୍ମିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେବା ଦରକାର ଆମ ସମାଜ ଆମ ରାଷ୍ଟ୍ର ଆମ ଦେଶ ଆମ ସଂସ୍କାର ଆମ ଆମ ପରିବାର ଆମର ନିଜ ଶରୀର ବା ଗାଁ ସବୁକିଛି ଯଦି ଗୋଟେ ଧାର୍ମିକ ଭିତ୍ତି ଉପରେ ରଖାଯିବ ନା ତାହେଲେ ସେ ନଷ୍ଟ ହେବନି ସେ ତା'ର ଅଦ୍ଭୁତ ଫଳ ଦେଖିବନି ଜେ ଜେ ରାଧା ଜେ ଜେ ରାଧା ରମନ ହରିବ ଜେ ଜେ ରାଧା ରମନ ହରିବ ସମୟ ଖୋର୍ଦ୍ଧା ଠାକୁରକୁ ନେଇ ଆସିବା ନା କରିବା ଦଶଟା ଏଗାରଟା ପର୍ଯ୍ୟନ୍ତ କିଛି କହୁନାହାନ୍ତି କିଛି ଠାକୁର ନେଇ ଆସିବା ଆଜ୍ଞା।
ନା ଭଗବାନ ଆଚ୍ଛା ଆମେ ଯେଉଁ କୃଷ୍ଣ କୃଷ୍ଣ ହେଉଛେ ଭଗବାନ ହେଉଛେ ବର୍ତ୍ତମାନ କିଛି ଲୋକ ମନରେ ପ୍ରଶ୍ନ ଆସିପାରେ ସତରେ କ'ଣ ଭଗବାନ ଅଛନ୍ତି ବହୁତ ଲୋକ ଆସିବ ଆସେ ଦୁଇ ଚାରି ଏକର ପାଠ ପଢ଼ିଦେବା ବୁଦ୍ଧିଲା ଏମିତି ହେଇଥାଏ ତାର ମାନେ ଯେ ପାଠରୁ ଭୁଲ ନାହିଁ କିନ୍ତୁ ଜାଗତିକ ବୁଦ୍ଧିର କ୍ରିୟା ଏ ପ୍ରକାର ସତରେ ଭଗବାନ ଅଛନ୍ତି ନାହିଁ ଥରେ ଗୋଟେ ରଜାର ମନ ଭିତରେ ଖିଆଲ ଆସିଗଲା ଆଜ୍ଞା ଲୋକଟା ଶୁଣନ୍ତୁ ଗୋଟେ ରଜା ଥିଲା ତା ମନ ଭିତରେ ଏଇ ପ୍ରକାର ଖିଆଲ ଆସିଗଲା କ'ଣ ଭଗବାନ ଅଛନ୍ତି କି ନାହିଁ ଯଦି ଅଛନ୍ତି କେତେଟା ଭଗବାନ ଅଛନ୍ତି ଗୋଟେ ନା ଦୁଇଟା ନା ହଜାର ଲକ୍ଷେ ଭଗବାନ କେତେ ଜଣ ଭଗବାନ ଅଛନ୍ତି କି ନାହିଁ ଆଉ ସେ ଭଗବାନ କରୁଛନ୍ତି କ'ଣ ତାଙ୍କ କାମଟା କ'ଣ କାହିଁକିନା ରଜଡ଼ା ତ ସେ ବହୁତ କାମ କରେ ତା ମୁଣ୍ଡ ଭିତରେ ପ୍ରଶ୍ନ ଉଠିଲା ଆମେ ଯେମିତି କରୁଛୁ ସେ ସେମିତି କରୁଛନ୍ତି ନା କିଛି ଓଲଟା କାମ କରୁଛନ୍ତି ଏଇ ପ୍ରକାର ପ୍ରଶ୍ନ ଆମମାନଙ୍କ ପାଇଁ ଏଇଟା ସାମ୍ପ୍ରତିକ ସମାଜର ଅଧୁନାତନ ଯେ ସ୍ଥିତି ନା ଏଇ ପ୍ରକାର ପ୍ରଶ୍ନ ବେଳେବେଳେ ଉଠେ ମନସ୍ପଟରେ ଭଗବାନ ଅଛନ୍ତି କି ନାହିଁ ଯଦି ଅଛନ୍ତି କେତେ ଜଣ ଅଛନ୍ତି କ'ଣ କରୁଛନ୍ତି ସେ କେଉଁଠି ଅଛନ୍ତି ସେ ରଜା ମନରେ ପ୍ରଶ୍ନ ଉଠିଲା ସେ ପ୍ରଶ୍ନ ସମସ୍ତଙ୍କୁ ପଚାରିଲା ଉତ୍ତର କିଏ ଦେଇପାରିଲେନି କିଏ ଦେଇପାରିଲେନି ଶେଷରେ ସେ କ'ଣ କଲା ପ୍ରଶ୍ନ ପଚାରି ଉତ୍ତର ଦେଇପାରୁନାହାନ୍ତି ଯାହାକୁ ପ୍ରଶ୍ନ ପଚାରି ଉତ୍ତର ନଦେଲେ ତାକୁ ସେ ଦଣ୍ଡଶୁଳି ଜେଲ୍କୁ ପଠାଇଦେ ରାଜ୍ୟରେ ଆନାଉନ୍ସମେଣ୍ଟ କଲା ମୋ ପ୍ରଶ୍ନର ଉତ୍ତର ସମସ୍ତେ ପ୍ରଜା ଦେବା ପାଇଁ ବାଧ୍ୟ ଯିଏ ନ ଦେବ ସେ ଦଣ୍ଡ ହେବ କରି ଛଅ ମାସ କି ବର୍ଷେ କାରାଗାର ଅବୁଝା ରଜା ଯାହା ନିୟମ କଲା ହେଲା ଲୋକମାନେ କକୁଆ ଭୟ ସୃଷ୍ଟି ହେଇଗଲା ଆରେ ଭାଇ ଭଲ ରଜା ଆସିଲେ ତ ରଜାମାନେ ଖିଆଲିଥାନ୍ତି ସେହି ସମୟରେ କ'ଣ ଜଣେ କୃଷକ ଥିଲେ ଜଣେ ଚାଷୀ ଭାଇ ଥିଲେ ସେ କିଛି ଜାଣିନାହାନ୍ତି କିନ୍ତୁ ଗୋଟେ ସାଧୁ ପ୍ରୀତି କରୁଥିଲେ ସେ ସନ୍ଥ ମହାତ୍ମା ବେଳେବେଳେ ବୃନ୍ଦାବନରୁ ଆସନ୍ତି କିଛି ଦିନ ମାସେ ଦୁଇ ମାସ ତାଙ୍କ ଘରେ ରହିଯାଆନ୍ତି ତାଙ୍କର ଗୋଟେ ବଡ଼ ବଗିଚା ଥିଲା ସେ ବଗିଚାରେ ବହୁତ ବଢ଼ିଆ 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 ଭଲ ଭଲ ବୃକ୍ଷ ସବୁ ଅଛନ୍ତି ଫଳନ୍ତି ବୃକ୍ଷ ବିଭିନ୍ନ ପ୍ରକାର ପକ୍ଷୀମାନେ କୁଜନ କରୁଛନ୍ତି ବଢ଼ିଆ ସରୋବର ଗୋଟେ ଅଛି ଏ ପ୍ରକାର ଶୁଦ୍ଧ ପରିବେଶ ଭିତରେ ତାଙ୍କର ଭଜନ କରିବା ପାଇଁ ଇଚ୍ଛା ହେଲା ସେଠି ବେଳେବେଳେ ଆସନ୍ତି ରହିଯାଆନ୍ତି ସେଇଠି ଆଉ ଇଏ ବି ଯେଉଁ ଗୃହସ୍ଥ ଜଣେ ଭକ୍ତ ଥିଲେ କୃଷକ ସିଏ ତାଙ୍କୁ ଗୁରୁବତ ମାନିଛି ଆଉ ସିଏ ତାଙ୍କୁ ବହୁତ ସମ୍ମାନ ବି କରେ ପ୍ରତ୍ୟେକ ଦିନ ରୁଟି ଫୁଟି ତିଆରି କରି ଆଣି ଦେଇଦିଏ ମହାତ୍ମା ମାସରେ ସେବା କରେ ସେ ସେଥିପାଇଁ ସେ ଆସି ରୁହନ୍ତି ଏଠି ସେହି ସମୟରେ ସେ ଆସିଛନ୍ତି ମହାତ୍ମା ସେ କୃଷକର ପାଳି ପଡ଼ିଲା ଚାରି ଦିନ ପରେ ତାହେଲେ ପାଳି ପଡ଼ିବ ରଜାଙ୍କୁ ଉତ୍ତର ଦେବା ପାଇଁ ତା ମନ ଭିତରେ ଭାଳେଣି ପଡ଼ିଗଲା ମୁଁ ତ ଜେଲକୁ ପଳେଇବି ଜେଲକୁ ଗଲେ ମୁଁ ବି ଜେଲକୁ ଗଲେ ଦୁଃଖ ନାହିଁ କିନ୍ତୁ ବାବାଜୀରେ ଖାଇବ କ'ଣ ଭକ୍ତଟା ସାଧୁଟା ପ୍ରୀତି ଦେଖନ୍ତୁ ଯେଉଁ ମହାତ୍ମା ମୋ ଘରେ ଆଶ୍ରିତ ହୋଇଛନ୍ତି ଯାହାଙ୍କର ଉପସ୍ଥିତି ଯୋଗୁଁ ମୁଁ ଏତେ ଆନନ୍ଦ ପାଉଛି ବହୁତ ସୁଖ ଅନୁଭବ କରୁଛି ତାଙ୍କୁ ପ୍ରସାଦ ଦେବ କି ସେଥିରେ ଦୁଃଖରେ ରୁଟି ନେଇକି ଆସିଛି ମହାତ୍ମା ତ ମହାତ୍ମା ବୁଝିଗଲେ ପଚାରିଲେ ଭାଇ ତୁମେ ଏତେ ଦୁଃଖିତ କାହିଁକି ନାଇଁ ମହାରାଜ ଇଏ କହୁନଥିଲେ ଉଭ ସତ କଥା ନାଇଁ ଏମିତି ଏମିତି ଘଟଣା ମୁଁ ମୋ ପାଇଁ ଦୁଃଖିତ ନାହିଁ ମହାରାଜ ମୁଁ ଛଅ ମାସ ଯାଇଛି ବର୍ଷେ ଯାଇଛି ମୋ ପାଇଁ ଦୁଃଖିତ ନାହିଁ ଆପଣଙ୍କୁ କିଏ ଖାଇବାକୁ ଦେବ ଆପଣ ଭୋକରେ ରହିବେ ଆରେ ପାଗଳ ଆମକୁ ଭଗବାନ ଦେ ତୁମେ ଚିନ୍ତା କରନ ଦେଖ ତୁମେ ଯେତିକି ସେବା କରିଛ ଯେତିକି ପ୍ରୀତି କରିଛ ତା'ର ଗୋଟେ ସମାଧାନ କରିବା ନା କ'ଣ ଉତ୍ତର ପ୍ରଶ୍ନଟା କ'ଣ ରଜାଙ୍କର ନା ଭଗବାନ ଅଛନ୍ତି କି ନାହିଁ ଯଦି ଅଛନ୍ତି କେତେ ଜଣ ଅଛନ୍ତି ଯଦି ସେ ତାଙ୍କର କାମ କ'ଣ ତାଙ୍କୁ ଦେଖିବା କେମିତି ଯଦି ଅଛନ୍ତି ଦେଖିବା କେମିତି କହିଲେ ଏଇ ପ୍ରଶ୍ନ ଆରେ ଯା ତୁ ଆରାମରୁ ପ୍ରଶ୍ନ ଯେଉଁଦିନ ହେବ ମୁଁ ସେଦିନ କହିବି ତା ଆଗ ଦିନ ତାକୁ କହିଲେ ଦେଖ ଗୋଟେ କାମ କରେ ଆମେ ରାଜଦରବାରକୁ ଯିବା କିନ୍ତୁ ତୁମକୁ ସାଧୁବେଶ ହେବାକୁ ପଡ଼ିବ ସେ ଥରିଲା ଆରେ ମହାରାଜ ମୁଁ ସାଧୁ ହେବି ଚାଷବାସ କରୁଛି ହଁ ମୁଁ କୃଷକ ବେଶ ପଡ଼ିବି ମୁଁ ତୁମକୁ ଗୁରୁଦେବ ଗୁରୁଦେବ ପ୍ରଣାମ କରିବି ତୁମେ ମୋତେ ଆଶୀର୍ବାଦ କରୁଛ ମୁଦ୍ରା କର ନାଇଁ ମହାରାଜ ହେବନି ମୁଁ ଜେଲକୁ ଗଲେ ଯିବି ଆରେ ଶୁଣ ମୁଁ ଯେଉଁଟା କହୁଛି ଶୁଣ ବହୁତ କଷ୍ଟରେ କୃଷକ ରାଜି ହେଇଗଲା ନିଜେ ସାଧୁ ବେଶ ପରିଧାନ କଲା ସେ ସାଧୁ ଯେମିତି ହୁଅନ୍ତି ସାଧୁର ବେଶ ନାଲି ପିନ୍ଧି ପକାଇଲେ ସେ ତିଳକ ଫିଳକ କଲେ ମାଳି ପକାଇଦେଲେ ପୁରା ହରେ କୃଷ୍ଣ କରି ଚାଲିଲେ ସେ ଇଏ କ'ଣ କଲେ କୃଷକ ବେଶରେ ପଡ଼ିଲେ ପାଗଡ଼ି ଭିଡ଼ିଲେ ଆଉ କୃଷକର ମହିଳା ସେ ଆସି କପଡ଼ା ପିନ୍ଧିଲେ ଠେଙ୍ଗା ଗୁଡ଼ି ଧରିଲେ ମୁଣ୍ଡ ପୋତି ପୋତି ଚାଲିଲେ ରାଜଦରବାର ବସିଛି ଉତ୍ତର ଦିଆଯିବ ପ୍ରଶ୍ନ ରାଜା କହିଲେ ତୁମେ ତ ହଁ ମହାରାଜ ମୁଁ ଦେଇଦେବି ରାଜା କହିଲେ ବଡ଼ ଜୋରରେ କହୁଛ ତ
ଠିକ୍ ଅଛି। ରାଜା ବସିଛନ୍ତି ସିଂହାସନରେ, ସାଧୁକୁ ଟିକେ ସମ୍ମାନ ଦେଇକି ବସାଗଲା। ମହାତ୍ମା ବସିଛି କୃଷକଟା, ସେ ବସିଲେ ଚେରିରେ। ପ୍ରକୃତ ସାଧୁ ଯେ କୃଷକ ତା ତଳେ ବସାଗଲା ପବ୍ଲିକରେ। ସେ ବଡ଼ ଚେରିରେ ବସିକି ଟିକେ ସଙ୍କୁଚିତ ହେଉଛନ୍ତି, ଇଏ ଆଶୀର୍ବାଦ କରୁଛନ୍ତି। ଚୁପଚାପ ନଟକଟି କିଛି କରିବୁ, ପାଟି ଖୋଲିବୁନି। ତାକୁ ଟ୍ରେନିଂ ଦେଇଛନ୍ତି, ତମେ ଖାଲି ସାଧୁ ବେଶ ଧାରଣରେ ବସିକି ପାଟି ଖୋଲିବୁନି, ଯାହା କିଛି ମୁଁ କିଛି କରି ତାହେଲେ ଗୋଟେ କଥା କହିବ, ମୋତେ ଇସାରା କରିବ ସମୟ ଅନୁସାରେ। ତାପରେ ସାଧୁ ବେଶ କୃଷକ ସାଧୁ ବେଶ ଧରି କୃଷକ ପ୍ରଶ୍ନ କରାଗଲା, ଆଚ୍ଛା ମହାରାଜ ଜୀ ଆପଣ କୁହନ୍ତୁ। ସାଧୁ କହିବେ ତ, ସାଧୁ ପ୍ରଶ୍ନ କରାଗଲା, ମାନେ ସେ କହିଥିଲେ, ଆମର ଜଣେ ସନ୍ଥ କହିଲେ କହିଥିଲେ, ସାଧୁ ଯେଉଁ କହିଲେ, ସାଧୁ ପ୍ରଶ୍ନ କରାଗଲା, ସେ ଉତ୍ତର ଦେଲେ ଏ ନାହିଁ, ସେ କୃଷକ ପ୍ରଶ୍ନ କଲେ। କୃଷକ ପ୍ରଶ୍ନ କରାହେଉଛି, କୃଷକ କହିଲେ ଦେଖନ୍ତୁ ଏଇ ଉତ୍ତର କୃଷକ ପାଇଁ ଯିଏକି ସାଧୁ ବିଷୟରେ ବସିଛନ୍ତି, ସିଏ କହିଲେ କହିଲେ ଏଇ ଉତ୍ତରଟା ମୁଁ ଦେବିନି, ଏଇଟା ସାଧାରଣ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏଇଟା ମୁଁ ଦେବିନି। ଏଥିପାଇଁ ମୋତେ ଦୌଡ଼ି ଦୌଡ଼ି ନେଇଆସିଲେ, ଆରେ ମୋର ଗୋଟେ ଚେଲା ଗୋଟେ ଅଛି ଯିଏ ସାଧୁରେ ବସିଥିଲେ। କହିଲେ ସେ କୃଷକ, ସିଏ କହିଦେବ ରଜା ଗୋଟେ ଆଶ୍ଚର୍ଯ୍ୟ, ଡୁପ୍ଲିକେଟ୍ ସାଧୁ ବିଷୟରେ ଯିଏ ବସିଛନ୍ତି କୃଷକ, ସେ କହିଲେ ମହାରାଜ ଏଇ ସାଧାରଣ ଉତ୍ତର ଏବେ କ'ଣ ଗୋଟେ ପ୍ରଶ୍ନ କରୁଛନ୍ତି, ଭାବିଥିଲୁ ଆପଣ ବିରାଟ ପ୍ରଶ୍ନ କରିବେ, ଏଇ ଉତ୍ତରଟା ମୋ ଚେଲା କହିଦେବ, ମୋତେ କାହିଁକି ପଚାରୁଛନ୍ତି। ରଜା କହିଲେ ଆରେ ବାବରେ ସାର୍, ରାଜ୍ୟ ଉତ୍ତର ଦେଇପାରୁନାହାନ୍ତି, ଏ କ'ଣ ଠିକ୍ ଅଛି, ତମ ଚେଲା କିଏ ନା ସାଧୁକୁ ଦେଖେଇଲେ ଯିଏକି କୃଷକ ବିଷୟରେ ବସିଥିଲେ, ତମେ କହିବ? ଇଏ କହିଲେ ହଁ ଯାହା ପାନା ଆମେ ହିଁ କହିବୁ, ମୁଁ କହିବି। ଆଚ୍ଛା କୁହ, ଭଗବାନ ଅଛନ୍ତି କି ନାହିଁ ତାଙ୍କୁ କେମିତି ଦେଖିବା? ଇଏ କହିଲେ ମହାରାଜ ଭଗବାନ ଅଛନ୍ତି, କେମିତି ଦେଖିବା? ସେ କହିଲେ ଆପଣ ଗୋଟେ କ୍ଷୀର କ୍ଷୀର ନେଇ ଆସନ୍ତୁ। କ୍ଷୀର ନେଇ ଆସିଲେ, କ୍ଷୀର ନେଇ ଆସି କ'ଣ କରୁଛନ୍ତି, କ୍ଷୀରଟାକୁ ବଡ଼ ସ୍ୱର୍ଣ୍ଣ ପାତ୍ରରେ ନେଇ ଆସନ୍ତି କ୍ଷୀର, କ୍ଷୀରଟା ଖାଲି ଦେଖୁଛନ୍ତି କୃଷକ। ରଜା ଦେଖିଲେ କ'ଣ ଉତ୍ତର ଦେବେ, କ'ଣ ଖୋଜୁଛ? ଆରେ ମହାରାଜ ମୁଁ ଭିତରେ ଘିଅଟା ପଡ଼ୁଛି ଦେଖୁଛି। ଆ ତମ ପାଗଳ ନା କ'ଣ, କ୍ଷୀର ଭିତରେ ଘିଅଟା ପଡ଼ୁଛି ଖୋଜିଲେ ମିଳିବ ନା କ'ଣ? ମୁଁ ଜାଣିଛି ପରା ତମେ ପ୍ରଶ୍ନ ଉତ୍ତର ଦେଇପାରିବନି। ଏ ଏ ଯେଉଁ କୃଷକ ରୂପ କ'ଣ କ'ଣ କଲେ, ଇଏ କହିଲେ କ୍ଷୀରଟା ଖାଲି ଚହଲେ ଚହଲେ ଆକ୍ସିଡେଣ୍ଟ ଅଭିନୟ କରି ଦେଖୁଛନ୍ତି। କେତେ ସମୟ ବିତିଗଲା, ରଜା ବିରକ୍ତି ହେଲେ, କ'ଣ ଦେଖୁଛ? ମହାରାଜ ମୁଁ ଦେଖୁଛି ପରା ଭିତରେ ଘିଅଟା ଦେଖୁଛି, ଘିଅ ଅଛି କି ନାହିଁ। ଆରେ କ୍ଷୀର ଭିତରେ ତ ଘିଅ ଅଛି, ତମେ ଦେଖୁଛ କ'ଣ? ତମେ ଉତ୍ତର ଦେଇପାରିବନି, ଖାଲି ସମୟ ନଷ୍ଟ କଲ, ପାଗଳ ବୋଧେ ତମେ, କ୍ଷୀର ଭିତରେ ଏମିତି ଘିଅ ବାହାର କରାଯାଏ? ଆଚ୍ଛା ମହାରାଜ କେମିତି ବାହାର କରାଯାଏ, କେମିତି ବାହାର କରାଯାଏ? କ୍ଷୀରକୁ ଗରମ କରିବ, ନମଳି ପକେଇବ, ଜାମ୍ ପକେଇବ, ଘିଅ ବାହାର କରାଯାଏ। ହଁ ମହାରାଜ, ଆପଣ ପ୍ରଥମ ଉତ୍ତର ବି ଏ ପ୍ରକାର, ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ପାଇଲେ ନା, ପ୍ରଥମ ପ୍ରଶ୍ନ ଉତ୍ତର ମିଳିଗଲା, ଏଇଟା ହିଁ ତ ଉତ୍ତର ମହାରାଜ। ଆପଣ ଖୋଜୁଛନ୍ତି ବାହାରେ, ଖୋଜୁଛନ୍ତି ଭଗବାନଙ୍କୁ, ମୁଁ ଯେମିତି କ୍ଷୀର ଭିତରେ ଘିଅଟାକୁ ଖୋଜୁଛି, ଆପଣ ମୋତେ ପାଗଳ କଲେ, ମୁଁ ବି କହୁଛି ଆପଣ ପାଗଳ ହେବେ, ବାହାରେ ଖୋଜିଲେ କ'ଣ ମିଳିବ? କିନ୍ତୁ କ୍ଷୀର ଭିତରେ ଘିଅ ଅଛି ସର୍ବବିଦିତ, ଭଗବାନ ସର୍ବଭିତରେ ଅଛନ୍ତି, ସର୍ବବିଦ ଶାସ୍ତ୍ର କହିଛନ୍ତି, ସମଂସର ଭୂତେଶ ହୃଦେଶ ଅର୍ଜୁନ ତିଷ୍ଠତି, ସବୁ ଭିତରେ ମୁଁ ଅଛି ଅର୍ଜୁନ, ଭୂତ ଭୂତ ସବୁ ସବୁ ଭିତରେ ଅଛନ୍ତି, ସର୍ବଂ ଖଲିଦଂ ବ୍ରହ୍ମ, ପ୍ରତି ଅଣୁ କଣୁ ପରମାଣୁରେ ସେ ରହିଛନ୍ତି, ତାକୁ କେମିତି ଦେଖିବା? ଦୁଗ୍ଧ ଭିତରେ ଯେତେ ଘୃତ ଲୁକ୍କାୟିତ ଥାଏ, ତାକୁ ବାହାର କରିବା ପ୍ରୋସେସ୍ ଅଛି, ପ୍ରକ୍ରିୟା ଅଛି, ସେହି ପ୍ରକାର ସବୁ ଭିତରେ ବି ଭଗବାନ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ପ୍ରୋସେସ୍ ଅଛି। କ'ଣ? ଶରଣାଗତ ହୁଅ, ଭଜନ କର, ସତ୍ସଙ୍ଗ କର, ହରିନାମ କର। ରାଜା ବୁଝିଗଲେ ଏଠି ଟି ପାଲା ଚତୁର ଅଛି, କୌଣସି ଶାସ୍ତ୍ର କଥା ନ କହି ଉଦାହରଣ ଦେଇ ବୁଝେଇ ଦେଉଛି। ତାପରେ ଆଚ୍ଛା ଭଗବାନ କେତେଟା ଅଛନ୍ତି, ଭଗବାନ କେତେ ଜଣ ଅଛନ୍ତି? ଠିକ୍ ଅଛି, ଗୋଟେ କାମ କରୁ, ଆପଣ କିଛି ଗୋଟେ ଇଏ ନେଇ ଆସନ୍ତୁ, କ'ଣ କିଛି ମଣି ନେଇ ଆସନ୍ତୁ, ମଣି ମୁକ୍ତା, ସେ ଗୋଟେ ବିରାଟ ସ୍ୱର୍ଣ୍ଣ ଥାଳରେ ମେଞ୍ଚ ମଣି ନେଇ ଆସିଲେ, ମାନେ ଗୋଲ ଗୋଲ ସବୁ ଚିକ୍ ଚିକ୍ ମଣି ସବୁ ନେଇ ଆସିଲେ, ସେ ମଣିଟାକୁ ଧରିଲେ, ଧରିକି ତାପରେ କ'ଣ ଗୋଟେ ଅଭିନୟ ମନ୍ଦିର ମନ୍ତ୍ର ମନ୍ତ୍ର ପଡ଼ିଲେ, ଅଭିନୟ ଟିକେ କରିବାକୁ ପଡ଼ିବ, ତ ରଜା ଦେଲେ ଆପଣ ବର୍ତ୍ତମାନ ଏଇଟା କାଉଣ୍ଟିଂ କରନ୍ତୁ, ଏତିକି ମେଞ୍ଚ ମଣି ଆପଣ ଗଣନ୍ତୁ, ଆକୁ ଗଣନ୍ତୁ। ରଜା କହିଲେ ଏଇଟା ଗୋଟେ କ'ଣ କହିଲା ପାଗଳ, ଗଣନ୍ତୁ ତାପରେ ମୁଁ ଉତ୍ତର ଦେବି। ରଜା ଗୋଟେ ମଣି ଧରିଲେ, ଏକ ଗୋଟେ ମଣି ଏକ ଧରିଲେ, ତାପରେ ସେ ରଖିଦେଲେ, ତାପରେ ଆଉ ଗୋଟେ ଧରିଲେ ଦୁଇ, ମହାରାଜ କହିଲେ ଭୁଲ ହେଇଗଲା,
ସନ୍ତ କହୁଛନ୍ତି ଭୁଲ କହିଲେ ମହାରାଜ ଆପଣ, ଆରେ କ'ଣ ଭୁଲ କହିଲି, ତମେ ତ ଗଣ ବୋଲି କହିଲେ ମୁଁ ଗଣୁଛି, ମୁଁ ଗଣ ବୋଲି କହୁଛି ଆପଣ କ'ଣ କଲେ, ଏଇଟା ବର୍ତ୍ତମାନ ଦୁଇ କହିଲେ, କେତେଟା ଧରିଛନ୍ତି ଆପଣ, ନା ଗୋଟେ ଧରିଛି, ଦୁଇ କାହିଁକି କହୁଛନ୍ତି, ଧରିଛନ୍ତି ଗୋଟେ ନା, ତାପରେ ରଖିଦେଲେ, ତାପରେ ତିନି, ଆଉ ଥରେ ଭୁଲ କହିଲେ, ତିନିଟା ଧରିଛନ୍ତି, ଗୋଟେ ତ ଧରିଛନ୍ତି ନା, ଆପଣ ରଜା ହେଇକି ଭୁଲ କହୁଛନ୍ତି ନା, ରଜା ଶ୍ରୀ ଉତ୍ତର ଦେବେ କ'ଣ, ଚୁପ୍ ହୋଇଗଲେ। ଆପଣ ଦ୍ୱିତୀୟ ପ୍ରଶ୍ନ ଉତ୍ତର ମହାରାଜ, ଏଇଟା ଭଗବାନ ଏକ, ଏକ ବ୍ରହ୍ମ ଯେ ଦ୍ୱିତୀୟ ନାସ୍ତି ଯେଉଁ ସବୁ ଚିତ୍କାର କରୁଛନ୍ତି ନା, ତାର ଉତ୍ତର ଏଇଟା ଭଗବାନ ଏକ, ତାଙ୍କଠୁ ଉଦ୍ଧାର କେହି ନାହିଁ, ତାଙ୍କଠୁ ସମାନ ବି କେହି ନାହିଁ। ଅବଶ୍ୟ ଯେତେ ସବୁ ଜଗତରେ ସବୁ ଦେବାଦେବୀ ସବୁ ସୃଷ୍ଟି ହେଇଛନ୍ତି, ପରମାତ୍ମା ରୂପରେ ଅଛନ୍ତି, ଆତ୍ମା ରୂପରେ ରହିଛନ୍ତି, ଏସବୁ ତାଙ୍କର ଅଂଶ ବିଭିନ୍ନାଂଶ ବିସ୍ତୃତାଂଶ କୁହାଗଲା, କିନ୍ତୁ ପରମପୁରୁଷ ଯିଏକି ମୂଳାଧାର ଜଣାଉଛନ୍ତି ସେ ଏକ କୁହାଗଲା, ଅବିନାଶୀ ତତ୍ତ୍ୱ ସିଏ, ତାଙ୍କରି ଛବି ଏସବୁ ପ୍ରତିଛବି ସଂସାରରେ, ଏଥିପାଇଁ ସବୁ ଭିତରେ ଭଗବାନ ଅଛନ୍ତି କୁହାଯାଉଛି, ସେ ହିଁ ସବୁ କିଛି କରୁଛନ୍ତି, ତାର ତ ଭଗବାନ। ଆଚ୍ଛା ତୃତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନ କ'ଣ ଥିଲା, ଭଗବାନ କ'ଣ କରନ୍ତି, ତାଙ୍କ ଡ୍ୟୁଟିଟା କ'ଣ, ତୃତୀୟ ପ୍ରଶ୍ନ ଉତ୍ତର ଦିଅ, ରାଜା ବୁଝିଗଲେ ପ୍ରଶ୍ନ ଉତ୍ତର ଦେଇଦିଅ, ଆଜି ପର୍ଯ୍ୟନ୍ତ କେହି ଦେଇପାରୁନଥିଲେ ନା। ଇଏ କହିଲେ ମହାରାଜ ଟିକେ କିଛି ଖାଇବାକୁ ଦିଅନ୍ତୁ, ଭୋକ ପୋକ ଲାଗିଲା ନା, ତାପରେ କ୍ଷୀର ଖାଇଲେ, ତାପରେ କହିଲେ ତୃତୀୟ ପ୍ରଶ୍ନ ଉତ୍ତର ଦିଅ। ଇଏ କହିଲେ ପ୍ରଶ୍ନକର୍ତ୍ତା ଆପଣ, ଉତ୍ତରଦାତା ମୁଁ, ଯିଏ ଉତ୍ତର ଦିଏ ସେ ଗୁରୁ ନା, ହଁ ଯିଏ ଉତ୍ତର ଦିଏ ସେ ଗୁରୁ, ଯିଏ ପ୍ରଶ୍ନ କରେ ସେ ଶିଷ୍ୟ ତ, ହଁ ଯିଏ ପ୍ରଶ୍ନ କରେ ସେ ଶିଷ୍ୟ, ତାହେଲେ ଆପଣ ଟିକେ ମର୍ଯ୍ୟାଦା ରଖିନାହାନ୍ତି, ମୁଁ ଉତ୍ତର ଦେଉଛି, ମୋତେ ତଳେ ବସିଛନ୍ତି, ଆପଣ ପ୍ରଶ୍ନ କରୁଛନ୍ତି ଉପରେ ବସିଛନ୍ତି, ଆପଣ ତଳେ ଆସନ୍ତୁ ମୁଁ ଉପରେ ଯିବି, ରଜା ବିଚରା କରିବେ କ'ଣ, ରଜା ପଳେଇ ଆସିଲେ ପବ୍ଲିକରେ ବସିଲେ, ଏ କୃଷକ ସନ୍ତ ବେଶଧାରୀ, କୃଷକ ବେଶଧାରୀ ସନ୍ତ ବସି ସେ ଆସନରେ ବସିଲେ, ଲୋକ ସବୁ ବାହା ବାହା କହିଲେ ବଡ଼ ବିଚିତ୍ର। ମାର ତୃତୀୟ ପ୍ରଶ୍ନ ଉତ୍ତର ଏଇଟା ଆପଣଙ୍କର, ଏଇଟା କ'ଣ ଉତ୍ତର ନା, ଆପଣ ଗୋଟେ ରାଜା, ମୁଁ ଗୋଟେ ସାଧାରଣ କୃଷକ, ସାଧାରଣ କୃଷକ ଆପଣ ରାଜା, କିନ୍ତୁ ସମୟ ଏ ପ୍ରକାର ହେଇଗଲା, ରାଜା ବି ବର୍ତ୍ତମାନ କୃଷକ ହେଇଗଲା, କୃଷକ ରାଜା ହେଇଗଲା, ଭଗବାନ ଏଇ ପ୍ରକାର କରୁଛ, ଓଲଟା ପଲଟା କରନ୍ତି, କାହାକୁ ଉପରକୁ ଉଠନ୍ତି, କାହାକୁ ତଳକୁ ନେଇଯାଆନ୍ତି, ତାଙ୍କ କାମ ଆଉ କିଛି ନାହିଁ, କେତେବେଳେ କାହାକୁ ଉପରେ ଉଠେଇ ଦିଅନ୍ତି, କାହାକୁ ତଳକୁ ପଚାରି ଦିଅନ୍ତି, ତଳେ ଥିବା ଲୋକ ଉପରେ ଉଠେଇ ଦିଅନ୍ତି, ଉପରେ ଥିବା ତଳକୁ ପକେଇ ଦିଅନ୍ତି, ଏଇ ହେଉଛି ତାଙ୍କର ଓଲଟା ପଲଟା କାମ, ଆଉ କିଛି ଦୁନିଆ କାମ ନାହିଁ, ଏଇ ହେଉଛି ଭଗବାନଙ୍କର କାର୍ଯ୍ୟ। ଗୌର ପ୍ରେମାନନ୍ଦେ ଠାକୁର ନେଇ ଆସିବ ନା, ଯିବା କାହିଁକିନା ପ୍ରସାଦ, ତାପରେ କେହି ଯିବେନି, ଠାକୁର ଆରତୀ ହଉ ଇଏ ହବ, ତାପରେ ପ୍ରସାଦ ବି କରାହେଇଛି ସମସ୍ତଙ୍କ ପାଇଁ, ନୌକା ବିହାର ଚାଲିଥିବ, ପ୍ରସାଦ ସେବନ କରି ଚାଲନ୍ତୁ, କୀର୍ତ୍ତନ କୀର୍ତ୍ତନ ଟିକେ କରିବା, ତାପରେ ଆସନ୍ତାକାଲି ଆମର 18 ତାରିଖ, ଭଗବାନ କରନ୍ତୁ ଏହି ପ୍ରକାର ପରିବେଶ ରହୁ, ଯାହା ହଉ ଦୁଇ ଦିନ ତ ସେ ରକ୍ଷା କଲେ, ଏଥିରେ ଆମେ କୌଣସି ଫୁଟାଣି ମନ ନାହିଁ, କେହି କହିପାରନ୍ତି ବାବା ବହୁତ କିଛି କହୁଛନ୍ତି, ଭରସାରେ ରଖିଛି ତାଙ୍କ ଉପରେ, ସେ ହିଁ କରୁଛନ୍ତି ସିଏ, ସତ କଥା ଏଇଟା, ନିରାଳ ସତ କଥା ଏଇଟା, ଏତେ ଆମ ନିଜର କୌଣସି ଇଏ ନାହିଁ, ରକ୍ଷା କରୁଛନ୍ତି, ରକ୍ଷା କରିବେ, ଯଦି କରିବେ ବୁଢ଼ିଲେ ବୁଢ଼ିବେ, ତାଙ୍କ ଏ ବର୍ଷ ଚନ୍ଦନ ତ ଚ୍ୟାଲେଞ୍ଜରେ କରାହେଇଛି, ଯଦି ବୁଢ଼େ ବୁଢ଼େ ବୁଢ଼ିଲେ ଉଡ଼ିଲା କାମ ସରିଲା, ବୁଢ଼ିନି କି ଉଡ଼ିନି, କିନ୍ତୁ ସମସ୍ତେ ଆନନ୍ଦ ଦେବେ, କେତେ ଆନନ୍ଦ ଲାଗୁଛି ବୁଢ଼ିଆ ପବନ ହେଉଛି, ତେଣୁ ବିଶ୍ୱାସ ଯାହା ବି ହେବ ଭଲ କରିବେ, ତାଙ୍କ ଉଚ୍ଛଟା କାଲି ଆସନ୍ତାକାଲି ସନ୍ଧ୍ୟା ସତବେଳେ ସବୁବେଳେ ଆସିବେ ସମସ୍ତେ, ଆରତୀ ଦର୍ଶନ କରିବା, ତାପରେ 7:30 ନଗର ସଂକୀର୍ତ୍ତନ ବାହାରିବା, ଯେମିତି ପୂର୍ବ ବର୍ଷ ସବୁ କରାହଉଥିଲା ସେହି ପ୍ରକାର ବି କରାଯାଉଛି, ବାଜା ବାଜିନି ସବୁ ଆସିବ, ସମସ୍ତେ ବୁଲିବା କୀର୍ତ୍ତନ, ରାଧା କୀର୍ତ୍ତନ ହରିନାମ କୀର୍ତ୍ତନ କରି କରି, ଆଉ ଏଠି ତ ମହାଆରତୀ ହେବ, ସମସ୍ତଙ୍କ ପାଇଁ ପ୍ରସାଦ ବି ତିଆରି କରାଯାଉଛି, ଭଜନ ସନ୍ଧ୍ୟା ପରିବେଷଣ କରାଯାଉଛି, ପ୍ରୋଜେକ୍ଟରେ ବି ଲାଗିବ, କେତେକର ସବୁ ପ୍ରକାର ଆୟୋଜନ ବି କରାଯାଇଛି, ସମସ୍ତଙ୍କ ମିଳିତ ସହଯୋଗରେ, ସମସ୍ତେ ଆସନ୍ତୁ, କାଲିର ଗୋଟେ ଦିନକୁ ଆମେ ପୁରା ସମ୍ପୂର୍ଣ୍ଣ ଆଧ୍ୟାତ୍ମ ଭିତ୍ତିଭୂମି ଉପରେ ରଖିବା, ଅବଶ୍ୟ କାଲିକି ନୃସିଂହ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମାର ମିଶ୍ରଣ ତିଥି, ଯେଉଁମାନେ ଆଶ୍ରିତ ହୋଇଛନ୍ତି ସେମାନଙ୍କୁ ନୃସିଂହ ଚତୁର୍ଦ୍ଦଶୀ ପାଳନ କରିବାକୁ ପଡ଼ିବ ଯେଉଁ ପ୍ରକାର ବିଧିବିଧାନରେ, ଯେଉଁମାନେ ନାହିଁ ସେମାନଙ୍କୁ ଯଦି ପାଳନ କରିବା ବହୁତ ଭଲ କଥା, କିନ୍ତୁ କାଲି ଗୋଟେ ଦିନ କିଛି ଖାଦ୍ୟରେ ଆହାର ବିହାର ଟିକେ ସଂଯମତା ରକ୍ଷା କରିବେ, ପବିତ୍ର ଦିନ, ବହୁତ ଦିନ ପରେ ଏ ପ୍ରକାର ମିଶ୍ରଣ ହେଇଛି, ନୃସିଂହ ଚତୁର୍ଦ୍ଦଶୀ ସହିତ ପୂର୍ଣ୍ଣିମାର ମିଶ୍ରଣ, ଅଦ୍ଭୁତ ତିଥି ଏଇଟା ଗୋଟେ, ଆକୁ କଡ଼ାକଡ଼ି ପାଳନ କରିବା, ଯଦି ସବୁ ଭଗବତ ଚିନ୍ତନ ରହିବା, ସତ୍ସଙ୍ଗୀତ ରହିବା, ବହୁତ ଆନନ୍ଦ ମିଳିବ, ଆଉ ଜୀବନର କଲ୍ୟାଣ ହେଇଛି। ଗୌରପ୍ରେମାନନ୍ଦ।
करुणामय कृपामय मेरी दयामय श्यामा करुणामय कृपामय मेरी दयामय श्यामा करुणामय कृपामय मेरी दयामय श्यामा करुणामय कृपामय मेरी दयामय Oh, yeah.
କାଲି ତ ଯେଉଁମାନେ ବିଗ୍ରହଙ୍କ ସମ୍ମୁଖରେ ନୃତ୍ୟ କରିବେ କରିବେ ଅନ୍ତତଃ ଭାଗ ସମ୍ମୁଖରେ ଟିକେ ହେଇଯାଉ, ଆଉ ତ ଆସନ୍ତା ବର୍ଷ ବଞ୍ଚିଥିବେ ମରିବେ କିଏ ଜାଣେ, ଆସନ୍ତୁ ସତ ନୃତ୍ୟ କରିବା, 5 ମିନିଟ୍ ନୃତ୍ୟ କରନ୍ତୁ, 8 ମିନିଟ୍ ପାଇଁ ରିଲାକ୍ସ ହେଇଯାଉ। तकदीर बदल जाती है बरसाने से, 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 ମରୁଭୂମିରେ ସରସ୍ୱତୀ ପ୍ରଭାବିତ ହେଲେ, କିନ୍ତୁ ଏ ମାଟି କି ପ୍ରକାର ମାଟି ବ୍ରହ୍ମାକୁ ଟେଷ୍ଟ କରିବାକୁ ପଡ଼ିବ, ଏତେ ସବୁ କରା ପରେ ବି ଯଦି ଅଭିମାନ ତ୍ୟାଗ ହେଉନି ଦୁଃଖର କଥା। ଆସନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ਸਿਨਾਹਰੇ ਆਮੀਨ ਸਿਨਾਹਰੇ ਹਰ ਜੈ।